6000ରୁ ଉର୍ଦ୍ଧ୍ୱ ନିଶ୍ଚିତ। 6000 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ବର୍ତ୍ତମାନ ଜବରଦଖଲରେ। ଗୋହତ୍ୟା ଓ ଗୋଚାଲାଣ ଉପରେ ଆପଣଙ୍କର କଠୋର ମତ କ'ଣ ରହିବ? मैं संकेत करता हूं, सुनो, सावधान। जिस राष्ट्र में बुच्चड़ खाने वैध घोषित हो, वो राष्ट्र कभी स्वतंत्र हो ही नहीं सकते। ଗୋବଂଶ ହିଁ ସମସ୍ତ ସମସ୍ୟାର ସମାଧାନ, ଏକଥା ସରକାର ଉପଲବ୍ଧି କରନ୍ତୁ ଏବଂ ଗୋ ଆଧାରିତ ଶିକ୍ଷା କୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ସେବା ସଂକଳ୍ପ, ସେବା ସଂକଳ୍ପ। ଗୋମାତାଙ୍କ ଗୋବର, ମୂତ୍ର ଓ କ୍ଷୀର, ଯେଉଁ କଥା କୁହାଯାଏ ପଞ୍ଚଗବ୍ୟ, ତାକୁ ନେଇ କେମିତି ପରିବେଶ ସୁରକ୍ଷା ଓ ଆୟ ବୃଦ୍ଧି ହୋଇପାରିବ? ହଁ, ଦେଖ, ପରିବେଶର ଶୁଦ୍ଧ ତା ଯଦି ଆମେ ଦେଖିବା, ପଞ୍ଚତତ୍ତ୍ୱ ଭିତରୁ ମାଟି ଗୋଟେ ତତ୍ତ୍ୱ। ମାଟିର ଆହାର ହେଲା ଗୋବର। ମାଟିର ଆହାର ଗୋବର। ଗୋବର ପଡ଼ିଗଲା, 5-10 ମିନିଟ୍, 15 ମିନିଟ୍ ପରେ ଉଠେଇ ଦେବେ, ଦେଖିବେ କଣା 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 ହେଇଯାଇଛି ମାଟିଟା। ତାମାନେ ମାଟି ଗୋବର ହିଁ ଖାଆନ୍ତି। ମାଟି ଗୋଟେ ଜାଗାରେ ପକେଇ ଦିଅନ୍ତୁ ଗୋଟେ କ୍ଷେତ୍ରରେ, ସେ ଦେଖିବେ ମାଟି ପୁରା ସଫ୍ଟ ସଫ୍ଟ ହେଇଯିବ। ଜିଆ ବଢ଼ିବେ, ଜିଆଙ୍କର ବଂଶ ବୃଦ୍ଧି ହେବ। ଆଜିକାଲି ବର୍ତ୍ତମାନ ମାଟିରେ ଜିଆଙ୍କ ସଂଖ୍ୟା ହ୍ରାସ ପାଇଯାଇଛି। କାହିଁକି ନା ସେମାନେ ଗୋବର ଖାଇବାକୁ ପାଉନାହାନ୍ତି। କୀଟନାଶକର ବ୍ୟବହାର ଅଛି। ତେଣୁ ଏ ଜିଆ ଉର୍ବରା ଶକ୍ତି ବଢ଼ାନ୍ତି ମାଟିର, ମାଟିକୁ ଫସଫସ କରନ୍ତି। ଗୋବର ହେଲା ମାଟିର ଆହାର। ଗୋବର ମାଟିକୁ ଶୁଦ୍ଧ କରନ୍ତି। ଗୋମୂତ୍ର ଜଳକୁ ଶୁଦ୍ଧ କରନ୍ତି। ଦେଖିବେ ଜଳରେ ସେତେବେଳେ ଗୋଟେ କଳା ଭଉଁରୀ ପୋକ ଏମିତି ଏମିତି ବୁଲୁଥିଲେ ପୋଖରୀ ଗଡ଼ିଆ ମାନଙ୍କରେ। ଆଜିକାଲି ସେ ପୋକ ପ୍ରାୟ ମିଳୁନାହାନ୍ତି। ସେଗୁଡ଼ା ଗୋମୂତ୍ର ଯୋଗୁଁ ହୁଅନ୍ତି। ଗୋମୂତ୍ର ଜଳତତ୍ତ୍ୱକୁ ଶୋଧିତ କରନ୍ତି। ଗୋଘୃତ ଅଗ୍ନିତତ୍ତ୍ୱକୁ ଶୋଧିତ କରନ୍ତି। ଗୋମାତାଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ, ଇଏ ହେଲା ବାୟୁ ତତ୍ତ୍ୱକୁ ଶୋଧନ କରନ୍ତି। ଗୋମାତାଙ୍କର ଯେଉଁ ହମ୍ମା ବୋଲି ଉଚ୍ଚାରଣ ଆକାଶ ତତ୍ତ୍ୱକୁ ଶୋଧିତ କରନ୍ତି। ଆକାଶ ଶବ୍ଦ ମୂଳକ ଏ ହମ୍ମା ଶବ୍ଦ। ହମ୍ମା ଗୌର ରବ, ଗୌର ରବ ହେଲା ଗୌରବ। ତେଣୁ ଯେଉଁ ସ୍ଥାନରେ ଗୌବଂଶ ଅଧିକ ରବ, ହମ୍ମା ହମ୍ମା ଉଚ୍ଚାରଣ କରୁଥିବେ, ସେ ସ୍ଥାନର ଗୌରବ ବଢ଼ିବ। ଏଇ ହମ୍ମା ଶବ୍ଦ ଆକାଶ ତତ୍ତ୍ୱକୁ ଶୋଧିତ କରନ୍ତି। ତେଣୁ ଗୋବର ଠାରୁ ମୂତ୍ର ଘୃତ ପର୍ଯ୍ୟନ୍ତ ଆପଣ ଦେଖିଲେ ମାନେ ପଞ୍ଚତତ୍ତ୍ୱର ଶୋଧକ କାର୍ଯ୍ୟ କରୁଛନ୍ତି। ଗୋ ସମଗ୍ର ଭାବରେ ପଞ୍ଚତତ୍ତ୍ୱକୁ ପାଳନ କରନ୍ତି। ଗୋ ସମଗ୍ର ଭାବରେ ପରିବେଶର ଶୁଦ୍ଧତା ରଖନ୍ତି। ଆଉ ଗୋମାତାଙ୍କର ଶରୀରକୁ ଛୁଇଁକିରି ଯେଉଁ ପବନ ପ୍ରବାହିତ ହେଇକିରି ଆସିକିରି ଆପଣଙ୍କର ଦେହକୁ ମଧ୍ୟ ଛୁଇଁଦେବ, ସେଥିରୁ ଅଦ୍ଭୁତ ପ୍ରକାର ଶକ୍ତି ମିଳେ। ମୁଁ ନିଜେ ଅନୁଭବ କରିଛି, ଅବଶ ଦୁର୍ବଳ ହୋଇଯାଉଥିବା ଶରୀର ଗୋମାତାଙ୍କୁ ଛୁଇଁଦେଲେ, ଗୋମାତାଙ୍କର ସେ କକୁଦ ହାକୁଡ଼କୁ ଟିକେ ଛୁଇଁଦେଲେ, ଗୋମାତାଙ୍କର ପାଦକୁ କି ସେ ଗଳକମ୍ବଳକୁ ଟିକେ ଆଉଁସି ଦେଲେ ଅଦ୍ଭୁତ ପୂର୍ବରେ ଶକ୍ତି ସଞ୍ଚରିତ ହୁଏ। ଗୋମାତା ହେଲା ଆରୋଗ୍ୟଦାୟିନୀ। ଗୋମାତା ଶାରୀରିକ, ମାନସିକ ଶକ୍ତି ପ୍ରଦାନକାରିଣୀ। ଆଉ ଗୋବରକୁ ନେଇକିରି ଅର୍ଥନୀତି ବର୍ତ୍ତମାନ କ୍ଷେତ୍ରରେ ମାନେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଛି। ଗୋବରରୁ ତ ଇଟା ପ୍ରସ୍ତୁତ ହେଉଛି, ଗୋବରରୁ ତ ରଙ୍ଗ ପ୍ରସ୍ତୁତ ହେଉଛି, ଗୋବରରୁ ତ ସିମେଣ୍ଟ ପ୍ରସ୍ତୁତ ହେଉଛି, କାଠ ବି ହେଉଛି। ଗୋବରରୁ କାଠ ପ୍ରସ୍ତୁତ ହେଉଛି, ଗୋବରରୁ ଦୀପ ହେଉଛି, ଗୋବର ଗଣେଶ କରାଯାଉଛି, ଗୋବରରୁ ତ ଆମେ ଖତ ସାର ପ୍ରସ୍ତୁତ କରିପାରିବା। ଗୋବରରୁ କ'ଣ, ଗୋବରରୁ ଗ୍ୟାସ୍ ହେଉଛି, କ'ଣ କ'ଣ ଗୋବରରୁ ନ ହେଉଛି? ଗୋବର ଗୋବଂଶଙ୍କର ବର, ଗୋମାତାଙ୍କର ବର ମାନବ ସମାଜକୁ। ସେଥିପାଇଁ ତ ସେଥିରେ ଲକ୍ଷ୍ମୀଙ୍କର ନିବାସ। ଯେଉଁ ଗୋବରରେ ଲକ୍ଷ୍ମୀଙ୍କର ନିବାସ, ସିଏ କେବଳ ଲକ୍ଷ୍ମୀ ହିଁ ଘରକୁ ଆସିବାର ମାର୍ଗ ପ୍ରଶସ୍ତ କରିବେ ନା। ଆଉ ଆମେ ଗୋବରର ଉପଯୋଗ ଧୀରେ ଧୀରେ ଜାଣିନେ ବା ଗାଈକୁ ପଶୁ ବୋଲି ଭାବିବାରୁ ଗୋବରକୁ ଆମେ ମଳ ତୁଲ୍ୟ ଜ୍ଞାନ କରୁଛେ। ଗୋବର ଆମକୁ ଗନ୍ଧଉଛି, ମଳ ନୁହେଁ। ମଳ ହେଇଥିଲେ ଯଜ୍ଞ ମଣ୍ଡପ ଶୁଦ୍ଧ ହୁଅନ୍ତା। ବିଚିତ୍ର କଥା। ଗୋବର, ଗୋମୂତ୍ର, କ୍ଷୀର, ଘିଅ, ଦହି, ଏ ପଞ୍ଚଗବ୍ୟକୁ ଆଧାର କରିକିରି ଜଣେ ଲୋକ ଅତି ଉନ୍ନତ କୋଟିପତି ହେବ। ଆଜିକାଲି ଆପଣ ଦେଖୁଥିବେ, ବିଭିନ୍ନ ଗୋବରକୁ ଉପଯୋଗ କରିକିରି ଗୋଟେ ଗୋବରବାଲା ଅଛନ୍ତି। ଗୋବରବାଲା ଗୋଟେ କୋଟିପତି। ସେ କେବଳ ଗୋବରରେ ତାଙ୍କର ସାର କରନ୍ତି, ଖତ କରନ୍ତି, ଗୋବରରେ ତାଙ୍କର ମୂର୍ତ୍ତି କରନ୍ତି, ଗୋବରରେ କ'ଣ କ'ଣ ନ କରନ୍ତି। ଗୋବର କେବଳ ପୋଷି ଦେବ। କ୍ଷୀର, ଘିଅ, ଦହି ତ ଅଲଗା କଥା। ମୂତ୍ର ଆରୋଗ୍ୟ ଦେଇନି। ଗୋମୂତ୍ର ଅର୍କତ ବର୍ତ୍ତମାନ ଅନେକ ଗୁଡ଼ିଏ ପେଟେଣ୍ଟ ପାଇଛି। କ୍ୟାନ୍ସର ଭଳିଆ ରୋଗକୁ ଭଲ କରୁଛନ୍ତି। ଗୋମୂତ୍ର ତ ଫିନାଇଲ୍ ଭଳିଆ ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍, ଅନେକ ଜିନିଷ ହେଇପାରୁଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଇପାରୁଛି। ଗୋବର, ଗୋମୂତ୍ର ଗୋଟେ ବଡ଼ ଶିଳ୍ପ ଆଉ ଉଦ୍ୟୋଗ କ୍ଷେତ୍ର ପ୍ରତିଷ୍ଠା କରିବା ପାଇଁ ସକ୍ଷମ। ଉଦ୍ୟମିତା ସରକାର ଏବେ ଆରମ୍ଭ କରିଛନ୍ତି ଏମ୍ଏସ୍ଏମ୍ଇ। ସେ କ୍ଷେତ୍ରରେ ପଞ୍ଚଗବ୍ୟକୁ ନେଇକରି ସରକାର କିଛି କରିଛନ୍ତି ନା ଆଉ କ'ଣ କରିବାର ଆବଶ୍ୟକତା ରହିଛି? ସରକାରଙ୍କୁ ଯାହା କରିବା, ମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ସରକାର କେବଳ ଗୋଶାଳାମାନଙ୍କୁ ଜିଆ ଖତ ପାଇଁ ପ୍ରେରଣା ଦେଉଛନ୍ତି, ଆଉ କିଛି ନାହିଁ। ଜିଆ ଖତ ପାଇଁ। କିନ୍ତୁ ବାସ୍ତବରେ ବର୍ତ୍ତମାନ ଯେଉଁ ଗୋକୁ ନେଇକିରି, ଗୋବରକୁ ନେଇକିରି ଯେତିକି ବିକଶିତ ହେଲେଣି, ଟେକ୍ନୋଲୋଜି ଯେତିକି ଡେଭଲପ୍ କଲେଣି, ତାକୁ ନେଇକିରି ଗୋ ଆଧାରିତ ଗୋବର ପେଣ୍ଟ ସରକାର ଚାହିଁଲେ କରିପାରିବେ, ଗୋବର ଇଟା ପ୍ରସ୍ତୁତ କରିପାରିବେ, ଗୋବରରେ ଟାଇଲ୍ କରିପାରିବେ। ଗୋବରରେ ଏବେ ମଝିରେ ମୁଁ ପୂର୍ବରୁ ପଢ଼ିଥିଲି, 2-3 ବର୍ଷ ପୂର୍ବରୁ, ଯେ ସରକାର କେନ୍ଦ୍ରକୁ ଦାୟୀ କରୁଛନ୍ତି ଯେ କେନ୍ଦ୍ର ଆମକୁ ଯୋଗେଇଲେନି ରାସାୟନିକ ସାର। କହିବ, ଆମର କ'ଣ ଗୋଧନର ଅଭାବ? ଆମେ ଏଠି ଗୋବରରେ ଡିଏପି, ଏନପିକେ, ସବୁ ପ୍ରକାର ଜିନିଷ କରିପାରିବା। ଅତି ଉତ୍ତମ ଖତ ସାର ଆମ ପାଖରେ ଅଛି। ପ୍ରାକୃତିକ ହେବ, ଜୈବିକ ହେବ। ସରକାରଙ୍କର ନୀତି ମାଟିକୁ ଏଇ ରାସାୟନିକ ବିଷ ଦେବାରୁ ନିବୃତ୍ତ ହେଲେ ଭଲ। ସେ ମାନେ ସରକାରଙ୍କର ନୀତି ସେମିତି, ସେଇଟା ପ୍ରତିକୂଳ ନୀତି। ରାସାୟନିକ ସାର ଆଉ କୀଟନାଶକ ଦିଆଯାଉଥିବା ସରକାରୀ ନୀତି ପ୍ରତିକୂଳ ନୀତି। ସରକାର ସମ୍ପୂର୍ଣ୍ଣ ଭାବରେ ଜୈବିକ ଆଉ ଗୋ ଆଧାରିତ ନୀତି ପ୍ରଣୟନ କରିବା ଦରକାର। ସରକାର ଏଇ ଯେଉଁ ଶଙ୍କର ଜାତୀୟ ଗୋବଂଶଙ୍କର ଦୁଗ୍ଧର ବନ୍ୟା କରିବା ଅନୁଚିତ। ସରକାର ଭାରତୀୟ ବେଦଲକ୍ଷଣା ଗୋବଂଶଙ୍କର ଅମୃତ ବନ୍ୟା କରିବାର ଆବଶ୍ୟକତା ରହିଛି। ତେଣୁ ସରକାର ନୀତିରେ ସୁଧାର ଆସିବ ସେତେବେଳେ, ଯେତେବେଳେ ସ୍ୱାର୍ଥ ସଂକୀର୍ଣ୍ଣତାରୁ ସରକାରୀ ବଡ଼ବାବୁମାନେ ଟିକେ ଦୂରେଇ ରହିଯିବେ ବା ନେତା ମନ୍ତ୍ରୀମାନେ ଦୂରେଇ ରହିଯିବେ, ସେତେବେଳେ ହେବ। ବାସ୍ତବ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ ହେଉ ସରକାରଙ୍କ ଦ୍ୱାରା। ଯେଉଁ କଥା କହିଲେ ବେଦଲକ୍ଷଣା ଯୁକ୍ତ ଗୋମାତା, ତାଙ୍କୁ ଚିହ୍ନିବ କେମିତି ଜଣେ ଲୋକ? ବେଦଲକ୍ଷଣା ଗୋବଂଶ ହେଉଛନ୍ତି ଭାରତୀୟ ଭୂଖଣ୍ଡର ଗୋବଂଶ। ଭାରତୀୟ ଭୂଖଣ୍ଡର ଗୋବଂଶ ଯାଇକରି ସବୁଆଡ଼େ ବ୍ୟାପ୍ତ ହୋଇଛନ୍ତି। ଏ ଭାରତୀୟ ଭୂଖଣ୍ଡର ଗୋବଂଶଙ୍କୁ ତମେ ଯଦି ଖୋଜିବ, ଏ ବେଦଲକ୍ଷଣା ଗାଈଙ୍କୁ ଇଂରାଜୀରେ କୁହନ୍ତି ବ୍ରାହ୍ମୀନ କାଉ, ବ୍ରାହ୍ମୀନ କାଉ। ବେଦଲକ୍ଷଣା ଗୋବଂଶଙ୍କର ଆଖି ଆଙ୍କିଲା ଭଳିଆ, ଚାରୁ ମନୋହର ସରଳ ନେତ୍ରା, ଆଖି ଆଙ୍କିଲା ଭଳିଆ। ଆଉ ଶଙ୍କର ଜାତୀୟ ପ୍ରାଣୀ ଯେଉଁମାନେ, ସେମାନଙ୍କର ଆଖି ଗୁଡ଼ାକ ଏମିତି ଟିକେ ଈଷତ୍ ଗୋଲାକାର ଆଉ ସେ ଆଖିରେ କରୁଣା ନଥାଏ। ବେଦଲକ୍ଷଣା ଗୋମାତାଙ୍କର ଆଖିରେ କରୁଣା, ସେ ଆଖିକୁ ଦେଖିଦେଲା ମାନେ ସମ୍ବେଦନଶୀଳତା, ଆତ୍ମୀୟତା, ଅନ୍ତରଙ୍ଗତା ସୃଷ୍ଟି ହେବ। ଦ୍ୱିତୀୟରେ ବେଦଲକ୍ଷଣା ଗୋମାତାଙ୍କର ଗୋଟେ କକୁଦ ରହିଛି, କକୁଦ। ଏ କକୁଦ ହେଲା ହାକୁଡ଼ ବା ଚୂଳ, ଯେଉଁଟା କାନ୍ଧ ଉପରେ ଯେଉଁଟା ଉଠିକିରି ଥାଏ। ଶଙ୍କର ଜାତୀୟ ଗୋବଂଶଙ୍କର ପୁରା ପିଠି ଏମିତି ସମାନ। ସମାନ। ତେଣୁ ଯାହାର ହାକୁଡ଼ ଥିବ, କକୁଦ ଥିବ, ଜାଣିଯିବେ ଇଏ ବେଦଲକ୍ଷଣା ଗୋବଂଶ। ବେଦଲକ୍ଷଣା ଗୋବଂଶଙ୍କର ମାନେ ଗଳକମ୍ବଳ ଥିବ। ଗଳକମ୍ବଳତ୍ୱଂ ଗୋତ୍ୱಂ। ଗୋବଂଶର ଲକ୍ଷଣ ହେଲା ଗଳକମ୍ବଳ ଥିବ। କକୁଦବତୀ ଗୌ। ଗଳକମ୍ବଳ ମାନେ ଏମିତି ଝାଲର ଥିବ ବେକରେ, ତଳେ ଯୋଉଟା ଓହଳି ଓହଳିକିରି ଓହଳିକି ଥାଏ, ଥିବ। କମ୍ବଳ। ସେଭଳିଆ ଯାହାକୁ ଦେଖିବେ, ଶଙ୍କର ଜାତୀୟଙ୍କର ସେମିତି ନଥିବ, ତାଙ୍କର ପ୍ଲେନ୍ ହେଇକି ଥିବ। ଆଚ୍ଛା, ପଛପଟ ଦେଖିବେ ଆପଣଙ୍କର ପଶ୍ଚାତ ପୃଷ୍ଠଭାଗ, ପୃଷ୍ଠଭାଗ ଅର୍ଦ୍ଧଚନ୍ଦ୍ରାକୃତି ଥିବ। ବେଦଲକ୍ଷଣା ଗୋବଂଶଙ୍କର ଅର୍ଦ୍ଧଚନ୍ଦ୍ରାକୃତି। କିନ୍ତୁ ଶଙ୍କର ଜାତୀୟ ଗୋବଂଶଙ୍କର ସିଧା ଆସିକିରି ରେକ୍ଟାଙ୍ଗୁଲାର ସେପ୍ରେ କଟିଥିବ, ଆୟତାକୃତି ହେଇକିରି କଟିଥିବ। ଆଉ ଉଚ୍ଚାରଣ, ବେଦଲକ୍ଷଣା ଗୋବଂଶ ଅତି ସ୍ପଷ୍ଟ ଭାବରେ ହମ୍ମା ବୋଲି ଉଚ୍ଚାରଣ କରୁଥିବା ବେଳେ ଶଙ୍କର ଜାତୀୟ ଗୋବଂଶ, ମାନେ ଗୋବଂଶ ବା ଗୋବଂଶ ତ ସେ ନୁହଁ, ଶଙ୍କର ଜାତୀୟ ପଶୁ, ତାଙ୍କର ଉଚ୍ଚାରଣ ଅସ୍ପଷ୍ଟ ଆଉ କେମିତି କଫ ମିଶ୍ରିତ ଗୋଟେ ହଁ ବୋଲି ଗୋଟେ ବିଚିତ୍ର ପ୍ରକାର ସେ କଫ ମିଶା ଇଏରେ ଡାକନ୍ତି, ସେ ଅସ୍ପଷ୍ଟ ସ୍ୱର ହୁଏ। ବେଦଲକ୍ଷଣ ଗୋବଂଶଙ୍କର ସ୍ୱର ଶ୍ରୁତି ମଧୁର। ଏ ସମସ୍ତ ଲକ୍ଷଣରୁ ଆଉ ବେଦଲକ୍ଷଣ ଗୋବଂଶ ଆମର ପ୍ରାକୃତିକ ପାଣିପାଗ, ଜଳବାୟୁ ଏଥିରେ ନିଜକୁ ଠିକ୍ସେ ଉପଯୋଜିତ କରିପାରନ୍ତି। ଏମାନେ ସବୁ ରୋଗୀ ହେଇଯାଆନ୍ତି, ସେଇଥିରୁ ଜାଣିପାରିବା। ଗୋ ସେବାକୁ ଗ୍ରାମ ବା ତଳ ସ୍ତରରେ, ଗ୍ରାମ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ଏକ ଜନ ଆନ୍ଦୋଳନ ଭାବରେ କେମିତି ବିକାଶ କରାଯାଇପାରିବ? ଦେଖ, ଇଏ ହେଲା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଖାଲି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହଁ, ବର୍ତ୍ତମାନ ସମାଜ ପାଇଁ ଏଇଟା ହିଁ ଆହ୍ୱାନ। ଗୋ ସେବାକୁ ଗୋଟେ ଜନ ଆନ୍ଦୋଳନ ରୂପରେ ରୂପ ଦିଆଯାଇ ପାରିଲେ ସରକାର ବି ପ୍ରେରିତ ହେବେ ଏବଂ ସାମାଜିକ ସ୍ଥିତି ମଧ୍ୟ ସୁଧୁରି ଯାଇପାରିବ। ଦେଖ, ଏଥିପାଇଁ ଆବଶ୍ୟକ ହେଲା ପ୍ରତ୍ୟେକ ସ୍ତରରେ ଗୋ ସେବା ମଣ୍ଡଳୀ ଗଠନ। ଆମର ପୂଜ୍ୟ ଶ୍ରୀ ଗୁରୁଜୀ ଅତି ସୁନ୍ଦର ଭାବରେ ଗୋ ସେବାର ବିଭିନ୍ନ ଦିଗ ନିର୍ଦ୍ଦେଶିତ କରିଥିଲେ। ସିଏ ସମଗ୍ର ଭାବରେ ପାଞ୍ଚଟି ଜୋନରେ ବିଭକ୍ତ କରିଦେଇଥିଲେ ରାଜ୍ୟକୁ ଏବଂ ପ୍ରତ୍ୟେକ ଜୋନ୍ରେ 6ଟି ଲେଖାଏ ଋଷିକ୍ଷେତ୍ର ବା ଜିଲ୍ଲା ରହିଥିଲା। ସେଇ ଯେଉଁ 6ଟି ଲେଖାଏଁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ସଂଯୋଜକ ବା ପ୍ରତିନିଧି ଥିଲେ, ଯିଏକି ପ୍ରତ୍ୟେକ ବ୍ଲକ ସ୍ତରରେ ଜଣେ ଜଣେ ଗୋ ସେବାର ପ୍ରତିନିଧିଙ୍କୁ ଚୟନିତ କରୁଥିଲେ ଏବଂ ଗୋଟେ ଗୋଟେ ସମିତି ଗଠନ ହେଉଥିଲା। ଏ ସେଇ ବ୍ଲକ ସ୍ତରର ପ୍ରତିନିଧି ପଞ୍ଚାୟତ ସ୍ତରରେ ସୁରଭି ସତ୍ସଙ୍ଗ ମଣ୍ଡଳୀ ଗଠନ କରୁଥିଲେ, ଯେଉଁଠି ଗୋପବନ୍ଧୁଙ୍କର ଗୋମହାତ୍ମ୍ୟ, ଗବୋପନିଷଦ, ଓ ରାଧାନାଥଙ୍କର ଗୋବିଳାପ, ଅନେକ ଧେନୁମାନସ, ଅନେକ ଗୋ ଆଧାରିତ ଗ୍ରନ୍ଥ, ଗୋ ସମ୍ବନ୍ଧୀୟ ସତ୍ସଙ୍ଗ ଆଲୋଚନା ହେଉଥିଲା ଏବଂ ସଚେତନ ଧର୍ମୀ କାର୍ଯ୍ୟକଳାପ ହେଉଥିଲା, ଯେମିତିକି ଗୋବଂଶଙ୍କର ସୁରକ୍ଷା, ଗୋବଂଶଙ୍କର ସେବାରେ ପ୍ଲାକାର୍ଡ଼ ଧରିକିରି ଗୋଟେ ଶୋଭାଯାତ୍ରା, ଗୋ ସାରସ୍ୱତ ଆସର, ଗୋ ବିଜ୍ଞାନ ମେଳା, ଗୋ ଆଧାରିତ ମହୋତ୍ସବମାନଙ୍କର କାର୍ଯ୍ୟକ୍ରମ, ଗୋମାତାଙ୍କର ସବୁ ପୋଷ୍ଟର ଲଗେଇବା, ବିଭିନ୍ନ ପ୍ରାଚୀର ଲିଖନ, ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଏଇ ତଳ ସ୍ତରରୁ ଧୀରେ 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 ସୁରଭି ସତ୍ସଙ୍ଗ ମଣ୍ଡଳୀ ମାଧ୍ୟମରେ ସାଙ୍ଗଠନିକ ରୂପ ଦେଇକିରି ଆମେ ଏଇ ଗୋସେବା କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସକ୍ରିୟ କରିପାରିବା। କିନ୍ତୁ ଅସୁବିଧା କ'ଣ ହେଉଛି? ଅସୁବିଧା ହେଉଛି ଓଡ଼ିଆ ଜାତି ଟିକେ କୋଢ଼ିଆ। ଓଡ଼ିଆମାନେ ବଡ଼ ବଡ଼ କଥା କହିବେ, ପ୍ରତିଶ୍ରୁତି ଦେଇଦେବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆଗକୁ ଆସିଲା ବେଳକୁ ଯଦି 200 ପିଲା ପ୍ରତିଶ୍ରୁତି ଦେଇଥିବେ, ତା ଭିତରୁ 20 ଜଣ ହିଁ ଥିବେ। ତେଣୁ ଆଖି ଦୃଶିଆ ଅଗ୍ରଗତି ହେଇପାରୁନି। ଏମିତି ନୁହେଁ ଯେ ଗୋ ସେବାର ଆନ୍ଦୋଳନ ତଳ ସ୍ତରରୁ ବର୍ତ୍ତମାନ କ୍ରିୟାନ୍ୱୟନ ହେଇନି, ହେଇଛି ନିଶ୍ଚିତ ଭାବରେ। ଓଡ଼ିଶାର ଅନେକ କ୍ଷେତ୍ର, ମୁଁ 2013-14 ମସିହା କଥା କହୁଛି, ଯେତେବେଳେ ମୁଁ ଗୋ ସେବାରେ ନିଜକୁ ପ୍ରବୃତ୍ତ କରେଇଲି, ଯେତେବେଳେ ଗୋ ସେବା କ୍ଷେତ୍ରରେ, ଗୋ ଜାଗରଣ କ୍ଷେତ୍ରରେ ନିଜକୁ ପ୍ରବୃତ୍ତ କରେଇଲି, ଗୋ ବଂଶଙ୍କର ପ୍ରଚାର ପ୍ରସାରରେ ନିଜକୁ ସଂଶ୍ଳିଷ୍ଟ, ମାନେ ନିଜେ ସଂଶ୍ଳିଷ୍ଟ ହେଲି, ସେତେବେଳର ଜନମାନସିକତା ଆଉ ବର୍ତ୍ତମାନର ଜନମାନସିକତା, ସେତେବେଳର ଯୁବ ସମାଜର ଅନ୍ତର୍ଭୁକ୍ତି, ବର୍ତ୍ତମାନ ଯୁବ ସମାଜର ଅନ୍ତର୍ଭୁକ୍ତି, ସେତେବେଳେ ଗୋବଂଶଙ୍କର ସାମାଜିକ ଗଣମାଧ୍ୟମରେ ଯୋଉ ସଚେତନ ବାର୍ତ୍ତା, ବର୍ତ୍ତମାନ ବ୍ୟାପ୍ତି, ଏଇସବୁ ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ଆଖି ଦୃଶ୍ୟ ବା ଆମେ ଆଶା କରୁଥିବା ମାତ୍ରାରେ ବଢ଼ିପାରୁନି। ଏଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଧରିଲେ ହେବ, ଗୋମାତାଙ୍କ କୃପା, ଗୁରୁ କୃପା, ଜଗନ୍ନାଥଙ୍କ କୃପା। ଓଡ଼ିଶାରେ ଗୋସେବାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ ଗୋସେବାର ଭବିଷ୍ୟତ ତ ନିଶ୍ଚିତ ଭାବରେ ଉଜ୍ଜଳ ହେବ, ଯେତେବେଳେ ଓଡ଼ିଶା ଉତ୍ପାଦ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପଞ୍ଚଗବ୍ୟ ଚିକିତ୍ସା କ୍ଷେତ୍ରରେ ଗୋବଂଶଙ୍କର ଉପଯୋଗ ଅଧିକରୁ ଅଧିକ ମାତ୍ରାରେ କରିପାରିବ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସେଭଳି ସ୍ଥିତି ଆସିନି। ତେଣୁ ଓଡ଼ିଶାରେ ଗୋସେବା କ୍ଷେତ୍ରର ଭବିଷ୍ୟତ ବର୍ତ୍ତମାନ ଧୂଆଁଳିଆ ରହିଛି, ଅସ୍ପଷ୍ଟ ରହିଛି। କିନ୍ତୁ ଏ ବିଶ୍ୱାସ ଅଛି, ଗୋସେବା କ୍ଷେତ୍ର ଧୀରେ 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 ବ୍ୟାପ୍ତ ହେଉଛି, ଅଧିକରୁ ଅଧିକ ପ୍ରଭାବୀ ହେଉଛି ଏବଂ ଅଧିକରୁ ଅଧିକ ଲୋକ ଏ କ୍ଷେତ୍ରରେ ବର୍ତ୍ତମାନ ନିଜକୁ ସାମିଲ କରୁଛନ୍ତି। ତେଣୁ ଆଗକୁ ନିଶ୍ଚିତ ଓଡ଼ିଶାରେ ଗୋସେବା କ୍ଷେତ୍ର ଉଜ୍ଜ୍ୱଳମୟ ହେବ। ଆଉ ଗୋସେବା କ୍ଷେତ୍ର ଓଡ଼ିଶାରେ, ବର୍ତ୍ତମାନ ଭାରତରେ ଅଧିକ ଗୋବଂଶ ଓଡ଼ିଶାରେ ଅଛନ୍ତି। ତେଣୁ ଓଡ଼ିଶାରେ ଗୋସେବା କ୍ଷେତ୍ରରେ ଗୋଟେ ନୂତନ ଦିଗ୍ଦର୍ଶନ ମାଇଲ ଖୁଣ୍ଟି ସ୍ଥାପନ କରିପାରିବ, ଏ ଆଶା ବି ଆମର ରହିଛି। ଗୋମାତାଙ୍କ ପାଇଁ ଏକ ଆନ୍ତର୍ଜାତୀୟ ସ୍ତରର ଅଭିଯାନ ଚାଲୁ କରିବା ଉପରେ କିଛି ପ୍ରୟାସ ହେଉଛି କି? ହଁ, ନିଶ୍ଚିତ ଭାବରେ ପ୍ରୟାସ ଚାଲିଛି। ପ୍ରୟାସ ଚାଲିଛି ମାନେ ସେଇଟା ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ମାନେ, ଗୁରୁବର୍ଗମାନେ, ଏମାନେ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ଗୋବଂଶଙ୍କର ଗବ୍ୟ ପଦାର୍ଥ ଉପରେ ଅଧିକରୁ ଅଧିକ ଗବେଷଣା କରି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ବଡ଼ ବଡ଼ ବୈଜ୍ଞାନିକମାନଙ୍କ ମାଧ୍ୟମରେ। ଏମିତିକି ରକେଟ୍ ଇନ୍ଧନ ମଧ୍ୟ ଗୋବରରୁ ହେଲେଣି। ମାନେ ଯେମିତି କ୍ୟାନ୍ସର ଭଳିଆ ରୋଗକୁ ଗୋମୂତ୍ର ଅର୍କ ମାଧ୍ୟମରେ ଭଲ କରାଯାଉଛି, ରକେଟ୍ ଇନ୍ଧନ ଭଳିଆ ହେଉଛି ଗୋବର, ମାନେ ଦେଶୀ ପୁରୁଷ ଗୋବଂଶଙ୍କର ଉପଯୋଗ କରିକିରି ଯେମିତି ଉର୍ଜା ଶକ୍ତିକୁ ବର୍ତ୍ତମାନ ସୃଷ୍ଟି କରାଯାଇପାରୁଛି, ବଡ଼ ବଡ଼ ସାଧୁସନ୍ଥ ମହାତ୍ମାମାନେ, ବଡ଼ ବଡ଼ ସମାଜ ସଂସ୍କାରକମାନେ, ବଡ଼ ବଡ଼ ଚିନ୍ତାନାୟକମାନେ, ସେମାନେ ଏଇ ଜିନିଷକୁ ହୃଦବୋଧ କରିସାରିଲେଣି ଯେ ଯଦି ଗୋବଂଶ ଯେଉଁ ମାତ୍ରାରେ ଅପସରି ଯାଉଛନ୍ତି ପୃଥିବୀ ପୃଷ୍ଠରୁ, ପୃଥିବୀ ପୃଷ୍ଠରେ ଯେମିତି ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଆସୁଛି, ଏମିତିକି ସେମାନେ ମତ ଦେଉଛନ୍ତି ଯେ ଓଜନ ସ୍ତରରେ ଗୋହତ୍ୟା ଜନିତ କାରଣର ଯୋଗୁଁ ଯେଉଁ ମାନେ ଚିତ୍କାର କରୁଛନ୍ତି, ଇପି ତରଙ୍ଗ ସୃଷ୍ଟି ହେଉଛି, ସେଥିପାଇଁ 2-3 ଲକ୍ଷ ବର୍ଗ କିଲୋମିଟର ବିଶିଷ୍ଟ କ୍ଷେତ୍ରରେ ବର୍ତ୍ତମାନ ଛିଦ୍ର ସୃଷ୍ଟି ହୋଇଗଲେଣି। ଅତିବାଇଗଣୀ ରଶ୍ମି ପଳେଇ ଆସୁଛି, ଅବଲୋହିତ ରଶ୍ମି ପଳେଇ ଆସୁଛି, ଯେଉଁଟା ମଣିଷକୁ ରୋଗାକ୍ରାନ୍ତ କରାଉଛି, ସମାଜକୁ ଦୂଷିତ କରାଇ ଦେଉଛି, ବାୟୁମଣ୍ଡଳ ଦୂଷିତ କରାଉଛି। ତେଣୁ ସେମାନେ ଏଥିପାଇଁ ଚିନ୍ତା ପ୍ରକଟ କରିକିରି ପ୍ରତ୍ୟେକ ସ୍ତରରେ ଏ କ୍ଷେତ୍ରରେ ସଜାଗ ହେଲେଣି। କେବଳ ଆବଶ୍ୟକ ହେଲା ଜନସଚେତନତା, ଜନଜାଗରଣର ଆବଶ୍ୟକତା ରହିଛି ସରକାରୀ ସ୍ତରରେ, ପ୍ରତ୍ୟେକ ସ୍ତରରେ, ସମାଜ ସେବୀ ସଂସ୍ଥାମାନଙ୍କ ସ୍ତରରେ, ଗୋସେବକ ଗୋରକ୍ଷକମାନଙ୍କ ସ୍ତରରେ, ସାଧୁସନ୍ଥମାନଙ୍କର ସ୍ତରରେ, ବ୍ରାହ୍ମଣ ଆଚାର୍ଯ୍ୟମାନଙ୍କର ସ୍ତରରେ, ପ୍ରତ୍ୟେକ ସ୍ତରରେ। ବ୍ରାହ୍ମଣ ଆଚାର୍ଯ୍ୟମାନେ ମଧ୍ୟ ତାଙ୍କର ପୂଜନ କ୍ଷେତ୍ରରେ ଶୁଦ୍ଧ ଗବ୍ୟ ପଦାର୍ଥର ଉପଯୋଗ କରିବା ର ଆବଶ୍ୟକତା ରହିଛି। ବରଂ ପୂଜାକୁ ବର୍ଜନ କରିଦେବେ, କିନ୍ତୁ ଶୁଦ୍ଧ ଗବ୍ୟ ଘୃତ ନହେଲେ ଅପମିଶ୍ରିତ ଘୃତରେ ହୋମ ଯଜ୍ଞ କରିବା ଅନୁଚିତ। ଶୁଦ୍ଧ ସଂସ୍କାରିତ ଦ୍ରବ୍ୟର ଉପଯୋଗ ପୂଜନ କାର୍ଯ୍ୟରେ ହେଉ। ଗୋମାତାଙ୍କ ସେବା ଆପଣଙ୍କ ଜୀବନକୁ କେମିତି ବଦଳେଇ ଦେଇଛି? ଦେଖ, ଗୋମାତାଙ୍କର ସେବା ଚାରି ପ୍ରକାର ହେଇପାରେ। ଗୋମାତାଙ୍କର ଭବ୍ୟତା, ଦିବ୍ୟତା, ମହିମା ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି, ଗବ୍ୟ ପଦାର୍ଥର ଉପଯୋଗ କେମିତି କରାଯାଇପାରିବ ଯେଉଁମାନେ ଜାଣିଛନ୍ତି, ସେମାନେ ସମାଜରେ ଏ କ୍ଷେତ୍ରରେ ଜାଗରଣ ସୃଷ୍ଟି କରନ୍ତୁ। ସିଏ ହେବ ସେମାନଙ୍କୁ ଗୋ ଶିକ୍ଷକ ବୋଲି କୁହାଯାଇପାରିବ। ସେଇଟା ଗୋଟେ ବ୍ରହ୍ମୋଚିତ ସେବା ହେଇଯିବ। ଯେଉଁମାନଙ୍କର ଭୁଜରେ ଶକ୍ତି ଅଛି, ଯେଉଁମାନେ ମାନେ ଗୋରକ୍ଷକମାନେ, ଯେଉଁମାନେ ଦଲାଲ ଗୋ ବେପାରୀମାନଙ୍କଠୁ ଗୋବଂଶଙ୍କୁ ଉଦ୍ଧାର କରିକିରି ଆଣିକିରି ଗୋଶାଳାରେ ଥଇଥାନ କରୁଛନ୍ତି, ସେମାନଙ୍କୁ ଗୋ ରକ୍ଷକ କୁହାଯାଇପାରିବ। ଏଇଟା କ୍ଷତ୍ରିୟୋଚିତ ସେବା ହେବ। ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଅଧିକ ଅର୍ଥ ପାଉଛନ୍ତି, ଗୋଶାଳାମାନଙ୍କୁ ବା ଗୋସେବା କେନ୍ଦ୍ରମାନଙ୍କୁ ଗୋବଂଶଙ୍କର ଚିକିତ୍ସା ପାଇଁ, ଗୋବଂଶଙ୍କର ଗ୍ରାସ ପାଇଁ ସେମାନେ ତାଙ୍କର ପଇସାକୁ ଦାନ କରିପାରିବେ, ବିନିଯୋଗ କରିପାରିବେ, ଗୋ ଗ୍ରାସ କରେଇ ପାରିବେ, ସେଇଟା ସେମାନଙ୍କୁ ଗୋ ପୋଷକ କୁହାଯିବ। ସେଇଟା ବୈଶ୍ୟୋଚିତ ସେବା ହେବ। ଆଉ ଯେଉଁମାନେ ସିଧାସଳଖ ଗୋମାତାକୁ ପୋଛିଦେବେ, ଗାଧେଇ ଦେବେ, ତା ଦେହରେ ମଶା ଡାଉଁଶ ସବୁ ଘୋଡ଼େଇ ଦେବେ, ତା ଗୋବର ପୋଛି ଦେଉଥିବେ, ସେମାନେ ଗୋ ସେବକ। ଇଏ ମଧ୍ୟ ଗୋଟେ ସେବା। ତେଣୁ ଆମେ ଏଇ ଚାରି ପ୍ରକାର ସେବା କରିପାରିବା। ଗୋ ସେବା ଯେକୌଣସି ପ୍ରକାର ସେବା, ଯିଏ ସେବା ଠିକ୍ ମାନେ କାୟମନ ବାକ୍ୟରୁ କରିଥିବ, ହୃଦୟରେ ସମର୍ପିତ ଭାବ ରଖିକିରି ଗୋମାତାଙ୍କ ପ୍ରତି ଆଦରରେ କରିଥିବ, ତାର ନିଶ୍ଚିତ ଭାବରେ ଅନୁଭୂତି ଥିବ ଯେ ଗୋ ସେବା ତା ଭିତରେ ଧୀରେ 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 ସତ୍ମାର୍ଗରେ ଚାଲିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାକୁ ପ୍ରେରିତ କରୁଛି। ଗୋ ସେବା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଶୁଦ୍ଧ ସାତ୍ବିକତା ପ୍ରଦାନ କରେ। ଆଉ ଗୋ ସେବା ଦ୍ୱାରା ହିଁ ବର୍ତ୍ତମାନ ମୁଁ ମାନେ ଆମ କଥା କହିଲେ, ଗୋ ସେବା ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଆମର ପରିଚୟ ଯଦି ସୃଷ୍ଟି ହେଇଛି, ତାହେଲେ ଗୋଟେ ଗୋ ସେବକ ଭାବରେ, ଗୋ ପ୍ରଚାରକ ଭାବରେ, ଗୋମାତାଙ୍କର କଥା କହୁଥିବା, ଗୋମାତାଙ୍କ ପାଇଁ ସ୍ୱର ଉଠାଉଥିବା ଗୋଟିଏ ଗୋ ବତ୍ସ ଭାବରେ, ଗୋପୁତ୍ର ଭାବରେ ମୋର ପରିଚୟ ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ଗୋ ସେବା ନିଶ୍ଚିତ ଭାବରେ ଆମ ଜୀବନକୁ ପ୍ରଭାବିତ କରିଛି। ଆପଣଙ୍କ ଜୀବନର ସବୁଠୁ ଗଭୀର ଗୋ ସମ୍ବନ୍ଧୀୟ ଅନୁଭବ? ଏ ଫନି ସମୟର କଥା। ଫନି ସମୟରେ ଆମେ ଆମର ହରିହରାନନ୍ଦ ଗୁରୁକୁଳମରେ ଥାଉ, ନନ୍ଦୀ ସେବାଶ୍ରମରେ। ସେଠି ଉପରୁ ଲକ୍ଷ୍ୟ କଲୁ ଯେ ଯେଉଁ ସେଡ୍ ଗୁଡ଼ାକ ଖୋଲା ଯାଇ ନାହିଁ, ତ ପ୍ରବଳ ମାତ୍ରାରେ ସେତେବେଳକୁ ପବନ ପ୍ରବାହିତ ହେଲେଣି। କାହିଁକିନା ସେଇଟା ଥିଲା ବାଲୁଖଣ୍ଡ ଉପକୂଳ, ଯେଉଁଠି ଲ୍ୟାଣ୍ଡଫଲ୍ କଲା ବାତ୍ୟା, ଲ୍ୟାଣ୍ଡଫଲ୍ ସେଇ ସ୍ଥାନରେ କରିଥିଲା। ସେତେବେଳେ ଦୁଇ ତିନି ଜଣ ଆମେ ଯାଇ ଖୋଲିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଖୋଲି ମାନେ ସେମାନେ ଗଲାବେଳକୁ ବାଲି ଏତେ ମାତ୍ରାରେ ମାଡ଼ ହେଉଥାଏ ପ୍ରବଳ ପବନର ପ୍ରବାହ ଦେହରେ ଯେ ଶତ ଶତ ଡାମ୍ଫଣ ପୋଡ଼ି ହେଇଗଲା ଭଳିଆ ଲାଗୁଥାଏ। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରିକିରି ଆମେ ଯାଇଥିଲୁ ସେ ମାନେ ଖୋଲିଦେବା ପାଇଁ, ଗେଟ୍ ଗୁଡ଼ାକ ଖୋଲିଦେବା ପାଇଁ, ଯେମିତି ନନ୍ଦୀମାନେ ନିଜକୁ ସୁରକ୍ଷିତ କରିଦେବେ। ସେତେବେଳେ ପଞ୍ଚମ ଗେଟ୍ ଖୋଲି ସାରିଲା ପରେ ଚତୁର୍ଥ ଆଉ ତୃତୀୟ ଗେଟ୍ ମଝିରେ ଆମେ ରହିଛୁ। ପବନର ପ୍ରବାହ ଏମିତି ହେଇଗଲା, ହାତରେ ବାଡ଼ିଟିଏ ଅଛି, ସମ୍ପୂର୍ଣ୍ଣ ଦେହ ଖାଲି ଦେହ ଅଛି, ଆଉ ବାଡ଼ିଟିଏ ଧରିକିରି ଆମେ ସେଇ ଜାଗାରେ କେବଳ ଠିଆ ହେଇକି ରହିଯାଇଛୁ। ହଲି ପାରୁନୁ, ଆଗକୁ ଯାଇପାରୁନୁ, ପଛକୁ ଆସିପାରୁନୁ, ଡାହାଣକୁ ଯାଇପାରୁନୁ। ଗୋଟେ ଚକ୍ରବାତ ହେଇଗଲା। ଆମ ପବନର ଶକ୍ତି, ଆମର ଶରୀରକୁ ଗତି କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ ପଡ଼ୁଥିଲା, ତାଠୁ ଏତେ ପ୍ରଚଣ୍ଡ ହେଲା ଯେ ଆମେ ଶରୀର ସ୍ଥାଣୁ ହେଇଗଲା। ସେ ଅବସ୍ଥାରେ ଆମେ ପଛରୁ ଲକ୍ଷ୍ୟ କଲୁ ଯେ ଆମ ଆଶ୍ରମରେ ପାଳିତ ଜଣେ ନନ୍ଦୀ, ତାଙ୍କ ନାଁ ରାଜା, ସିଏ ଗୋଟେ ଗର୍ଜନ କଲେ, ଗୁଁ କିଲି ଗୋଟେ ଗର୍ଜନ କଲେ। ଗୋଡ଼କୁ ଆକ୍ସିଲେଟର ଯେମିତି ସବୁ ଦେଖାଏ ସବୁ ସିନେମା ମାନଙ୍କରେ, ସେମିତି ଦୁଇଥର ପଛକୁ ମାଟିକୁ ତାଡ଼ିଦେଲେ। ଆଉ ତାଡ଼ିକିରି ଆମେ ସେତେବେଳକୁ ଲକ୍ଷ୍ୟ କରୁଛୁ ଯେ ରାଜା ଅତି ଦ୍ରୁତ ବେଗରେ ଆମ ଆଡ଼କୁ ମାଡ଼ି ଆସୁଛି। ସେତେବେଳେ ଆମେ କହୁଛୁ, "ରାଜା ନାଇଁ, ରାଜା ନାଇଁ, ରାଜା ନାଇଁ।" ରାଜା କିନ୍ତୁ ଆଉ କୌଣସି ଶୁଣିବା ଅବସ୍ଥାରେ ନାହାନ୍ତି। ପୁରା ପଛପଟେ ଗୋଟେ ମାରିଲେ ତାଙ୍କର ମୁଣ୍ଡିଆ ଶିଙ୍ଘ ମଝି କ୍ଷେତ୍ରରେ ଯେ ଆମେ ପୁରା ଭାଇ 20-25 ମିଟର ଦୂରରେ ପଡ଼ିଲୁ, କଚାଡ଼ି ହେଇକିରି ପଡ଼ିଲୁ 20-25। ସେତେବେଳକୁ ମନରେ ପ୍ରବଳ କ୍ଷୋଭ, ଅୟୋ, ଆମେ ଆସିଛୁ ମାନେ ସୁରକ୍ଷା କରିବା ସୁରକ୍ଷା ଲାଗି, କରିବା ଖୋଲିଦେଲେ। ପାଇଁ ତ ଖୋଲିଦେଲେ, ତମେ ପଳେଇବ ବୋଲି ତମେ ବର୍ତ୍ତମାନ ଆମକୁ ଆକ୍ରମଣାତ୍ମକ ହେଉଛ। ସିଏ ସେମିତି ଚାହିଁକିରି ତାପରେ ମୁଣ୍ଡଟାକୁ ଏମିତି ହଲେଇ ହଲେଇକିରି ଧୀରିକିରି ଖସିଗଲେ। ଅବିଶ୍ୱାସ କରିବେ, ଇଏ ହେଲା ଜୀବନର ବଡ଼ ଅନୁଭୂତି। ଯେଉଁଠି ମୁଁ ହଲି ପାରୁନଥିଲି, ସେଇ ସ୍ଥାନରେ ଗୋଟେ ପ୍ରକାଣ୍ଡ ୟୁକାଲିପଟାସ ଗଛ, ମାନେ ଏତିକି ମୋଟା ହେବ, ବିଶାଳ, ମୋଟେଇ ଠିକ୍ ଅଛି, ଗୋଟେ ମଣିଷକୁ ମାରିଦେବା ପାଇଁ ତାର ଶକ୍ତି ଯଥେଷ୍ଟ ହେବ। ଠିକ୍ ସେଇ ଯେଉଁଠି ମୁଁ ହଲି ପାରୁନଥିଲି, ସେଇ ଜାଗାରେ ତତ୍କ୍ଷଣାତ୍ ଭାଙ୍ଗିକିରି ପଡ଼ିଲା। ମାନେ ଏଇ ଫନି ବାତ୍ୟା ଭିତରର କଥା, ବାତ୍ୟା ଚାଲିଛି, ସେଇ ସମୟରେ ଭାଙ୍ଗିକିରି ପଡ଼ିଲା। ଆଉ ସେ ମୋତେ ଏତେ ଆଗକୁ ପକାଇ ଦେଇଛନ୍ତି ସେ ନନ୍ଦୀ ମହାରାଜ ରାଜା ଯେ ମୋ ପାଖେ ମୋର ହାତରେ କେବଳ ସେ ପତ୍ର ଯୋଡ଼ିଏ ସ୍ପର୍ଶ ହେଲା। ମାନେ ଗଛର ଶେଷ ଭାଗ। ହଁ, ଗଛର ଶେଷ ଭାଗ ସ୍ପର୍ଶ ହେଲା, ଆଉ କିଛି ସ୍ପର୍ଶ ହେଲା ନାହିଁ। ମାନେ ଏ ଜୀବନ କେବଳ ନନ୍ଦୀ ମହାରାଜଙ୍କର ଦାନ। ତେଣୁ ଇଏ ହେଲା ମୋର ଆହୁରି ଅନେକ ଏମିତି ରହିଛି ଅନୁଭୂତି କଥା। ମୁଁ ପୋତି ହେଇଗଲି, କୁଟା ଗଦା ଭିତରେ ପୋତି ହେଇଗଲି। ସେମାନେ ସବୁ ଆସିକିରି ପାଟିରେ ପାଟିରେ ନେଇକିରି ମୋତେ ପୁଣି ବଞ୍ଚେଇ ଦେଲେ। ଆଶ୍ଚର୍ଯ୍ୟ! ଗୋ ବଂଶ, ଗୋମାତା ହୁଅନ୍ତୁ କି ନନ୍ଦୀ ପିତା ହୁଅନ୍ତୁ କି ବାଛୁରୀ ହୁଅନ୍ତୁ, ଏମାନେ ସବୁ ଭାରି ସମ୍ବେଦନଶୀଳ। ଏମାନେ ହୃଦୟର କଥା ଗୁଡ଼ାକ ବୁଝିପାରନ୍ତି। ମଣିଷ ସହିତ ତାଙ୍କର ଅନ୍ତରଙ୍ଗ ଆତ୍ମୀୟତା ଅଛି। ଆଉ ମଣିଷ ଉପରେ ବିପଦ ଆସିଲେ ସେମାନେ ନିଜ ଉପରକୁ ଆଣିକିରି ତାକୁ ପ୍ରତିହତ କରିଦିଅନ୍ତି। ଏ ଅନୁଭୂତି ମୋର ଅଛି। ସେ ନିଶ୍ଚିତ ଭାବରେ ଗୋ ସେବାର ଅଲୌକିକ ଅନୁଭୂତି ଏମିତି ଅନେକ ଗୁଡ଼ିଏ ଅଛି। ଇଏ ଗୋଟିଏ ଉପସ୍ଥାପନ କଲି। ନିଶ୍ଚିତ ଭାବରେ ଏଇ ଅନୁଭୂତି ଶୁଣିକିରି ଆମର ବି ମାନେ ଲୋମ ଟାଙ୍କୁରି ଯାଉଛି। ନନ୍ଦୀ ମହାରାଜଙ୍କର ଏଭଳି ଅଲୌକିକ, ମାନେ ମଣିଷକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ତାଙ୍କର ମନୋଭାବ। ମାନବ ସମାଜର ମୁକ୍ତି ପାଇଁ ଗୋ ସେବା କେତେ ଆବଶ୍ୟକ? ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାୟକ ହେଲା ଗୋସେବା। ଇଏ ଶାସ୍ତ୍ରଙ୍କର କଥନ। ଧର୍ମ ପ୍ରଦାନ କରନ୍ତି, ଅର୍ଥ ବି ପ୍ରଦାନ କରନ୍ତି, କାମନା ବି ପୂରଣ କରନ୍ତି, ମୁକ୍ତି ମଧ୍ୟ ପ୍ରଦାନ କରନ୍ତି। ଚତୁର୍ବର୍ଗ ଫଳଦାୟିନୀ ହେଲା ଗୋ। ତେଣୁ ଗୋ ସେବା ମଧ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରେ। ମୁକ୍ତି କ'ଣ? ମୁକ୍ତି ଭୁକ୍ତି ଦୁଇଟା ଯାକ ଗୋ ସେବାରୁ ମିଳେ। ତେଣୁ ଗୋ ସେବା ହିଁ ସନାତନ ବିଚାରଧାରା, ସନାତନ ସଂସ୍କୃତିର ଅବବୋଧ ଭିତରେ ଗୋ ସେବା ହେଲା ସର୍ବୋତ୍କୃଷ୍ଟ ମୁକ୍ତି ପାଇଁ। ଗୋ ସେବାରେ ହିଁ ଗୋଲୋକଧାମ ପ୍ରାପ୍ତ ହେଇଯାଏ। ଭଗବାନ ନିଜେ ସ୍ୱୟଂ ଗୋ ସେବା ଆସିକିରି କରୁଥିଲେ। କହୁଥିଲେ, "ଗାବୋ ମମାଗ୍ରତଃ ସନ୍ତୁ", ଗାଈ ମୋ ଆଗରେ ରହନ୍ତୁ। "ଗାବୋ ମେ ସନ୍ତୁ ପୃଷ୍ଠତଃ", ଗାଈ ମୋ ପଛରେ ରହନ୍ତୁ। "ଗାବୋ ମେ ହୃଦୟ ସନ୍ତୁ", ଗାଈ ମୋ ଭିତରେ ରହନ୍ତୁ। "ଗବାଂ ମଧ୍ୟେ ବସାମ୍ୟହମ୍", ମୁଁ ଗୋ ବଂଶଙ୍କ ଭିତରେ ରହେ। ଗୋ ମହିମା ଯଦି ଏଭଳିଆ, ଭଗବାନ ଗାଈମାନଙ୍କ ଭିତରେ ରହିବାକୁ ଚାହୁଁଛନ୍ତି, ଗାଈ ସେବା କରୁଛନ୍ତି, ଗାଈ ଲାଙ୍ଗୁଳ ଧରିକିରି ସେ ତାଙ୍କର ଲୀଳା ଆରମ୍ଭ କରିଛନ୍ତି, ଚାଲି ବୁଲି ପାରିଛନ୍ତି, ଗୋମାତାଙ୍କୁ ଚରେଇକିରି ଚାରଣ ଲୀଳା କରିଛନ୍ତି, ଗୋଶାଳାରେ ତାଙ୍କର ନାମକରଣ କରାଯାଇଛି, ପୁଣି ନାମ ସ୍ୱୟଂ ଗୋପାଳ। ଯେତେବେଳେ ଭଗବାନ ଗୋ ଭଗବାନଙ୍କର ଦେଖ, ଭଗବାନ ଗୋ ସେବା କରିକିରି ଗୀତା ଜ୍ଞାନ ଦେଇଛନ୍ତି। ସେଥିପାଇଁ ସେ ସର୍ବୋପନିଷଦ ଗାବ କହିଛନ୍ତି। ଉପନିଷଦକୁ ଚିପୁଡ଼ିକିରି ରସ ବାହାର କରିଛନ୍ତି। ଉପନିଷଦର ସାର, ବେଦର ସାର ଉପନିଷଦ, ଉପନିଷଦର ସାର ଗୀତା। ମାନେ ଜ୍ଞାନର ସାର ଭଗବତ ଗୀତା। ଭଗବତ ଗୀତା ଭଗବାନ ଯଦି ଦେଇ ଦେଇଛନ୍ତି, ମୁକ୍ତି ଯୋଗ ଶାସ୍ତ୍ର। ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗ ଶାସ୍ତ୍ରେ। ବ୍ରହ୍ମ ବିଦ୍ୟା ଓ ଯୋଗ ଶାସ୍ତ୍ର ଯଦି ଗୋ ସେବାରୁ ମିଳିଯାଇଛି, ତାହେଲେ ଆଉ ଗୋ ସେବା ମୁକ୍ତିର ପଥ ନୁହେଁ? ଗୋ ସେବା ହିଁ ସର୍ବୋତ୍କୃଷ୍ଟ ମୁକ୍ତିର ପଥ। ଗୋ ସେବା, ମୁକ୍ତିକାମୀ ମନୁଷ୍ୟ ଗୋ ସେବା କରିବା ଆବଶ୍ୟକ। ଦେଶୀ ଗୋବଂଶଙ୍କ ପ୍ରଜାତି କେତେ ଅସୁବିଧାରେ ଅଛନ୍ତି? ଦେଶୀ ଗୋବଂଶଙ୍କର ପ୍ରଜାତି ଓଡ଼ିଶାରେ ଆମର ଯେଉଁ ଚାରିଟି ପ୍ରଜାତି ପଞ୍ଜୀକୃତ ଅବସ୍ଥାରେ ଅଛନ୍ତି, ତା ଉପରେ କାମ ସେମିତି ବିଶେଷ ହେଉନି ବା ସରକାରଙ୍କର ଦୃଷ୍ଟି ବିଶେଷ ଯାଉନି। ଧୀରେ ଧୀରେ ଘୁମୁସର ପ୍ରଜାତି ଲୁପ୍ତ ହୋଇଗଲେଣି। ବିଞ୍ଝାରପୁରୀ ପ୍ରଜାତି ମଧ୍ୟ ପ୍ରତ୍ୟେକ ପ୍ରଜାତି। କେବଳ ବିଞ୍ଝାରପୁରୀ, ଘୁମୁସରୀ, ମୋଟୁ କ'ଣ, ଖରିଆର କ'ଣ, ପ୍ରତ୍ୟେକ ପ୍ରଜାତି ଏବେ ଧୀରେ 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 ମାନେ ଲୁପ୍ତ ହେବା ମାନେ ଅବସ୍ଥାକୁ ଆସିଲେଣି। ଆଉ ଯେଉଁଗୁଡ଼ାକ ବି ଅଛନ୍ତି, ସେଗୁଡ଼ାକ ସବୁ ସଂକରୀକରଣ କରିଦିଆଯାଉଛି ନୀତି ଅଭାବରୁ। କିନ୍ତୁ ଆମର ଗର୍ବ ଯେ ଆମର ଚାରିଟା, ଓଡ଼ିଶାର ଚାରିଟା ଗୋ ପ୍ରଜାତି ପଞ୍ଜୀକୃତ। ଏଇଟା ଗୋଟେ କମ୍ ବଡ଼ ଗୌରବର କଥା ନୁହେଁ। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପଞ୍ଜୀକୃତ ଗୋ ପ୍ରଜାତି ଏଗୁଡ଼ାକ ହେଲା ଆମର ଭାରତୀୟ ମୂଳ ପ୍ରଜାତି ଗୋବଂଶ। ଏମାନେ ସବୁ ସ୍ଥାନ ବିଶେଷକୁ ନେଇକରି ଏମାନଙ୍କର ନାମକରଣ କରାଯାଇଛି। ଏମାନଙ୍କର ସଂରକ୍ଷଣ କେବଳ ନୁହେଁ, ଏମାନଙ୍କର ସମ୍ବର୍ଦ୍ଧନ କରିବାର ଆବଶ୍ୟକତା ହେଉଛି, ପ୍ରାକୃତିକ ଉପାୟରେ, କୃତ୍ରିମ ଉପାୟରେ ନୁହେଁ। ମାନେ ଏମିତି କୃତ୍ରିମ ଗର୍ଭାଧାନ କରିକି ନୁହଁ, ପ୍ରାକୃତିକ। ନନ୍ଦୀ ସେ କ୍ଷେତ୍ରରେ ନନ୍ଦୀକୁ ବିକଶିତ କରିବ, ନନ୍ଦୀକୁ ବିକଶିତ କରିକିରି ତା'ର ମିଲ୍କ କାପାସିଟି ବଢ଼େଇବ। ତା ପାଇଁ ଆବଶ୍ୟକୀୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକିରି କ୍ରିୟାନ୍ୱୟନ କରାଯିବ। ତେଣୁ ଏଇଟା ସରକାରଙ୍କର ଯଦି ଦୃଷ୍ଟି ଏ କ୍ଷେତ୍ରରେ ଟିକେ ଗୁରୁତ୍ୱ ବହନ କରିବ, ତାହେଲେ ନିଶ୍ଚିତ ଭାବରେ ପ୍ରଜାତି ସୁଧାରର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ କେଉଁଠି? ଗୋ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ କେଉଁଠି, ମାନେ ସେମିତି ଗୋଟେ ଆପଣଙ୍କ ମତରେ କେଉଁ ଜାଗାରେ ରହିଛି? ନାଇଁ, ଆଉ କେଉଁ ଜାଗାରେ ରହିବା ଦେଖନ୍ତୁ, ଉଚିତ? ଆମେ ଗୁଜୁରାଟ, ରାଜସ୍ଥାନ ଭଳି ପ୍ରଦେଶକୁ ଯାଉ, ସେ ଜାଗାରେ ଲୋକମାନଙ୍କ ଭିତରେ ଗୋ ବଂଶ ପ୍ରତି ଶ୍ରଦ୍ଧା, ଆଗ୍ରହ, ଉତ୍ସାହ ଏଗୁଡ଼ାକ ସବୁ ଦେଖୁ। ସେମାନେ ନିଶ୍ଚିତ ଭାବରେ ଭାରତର ରାଜ୍ୟମାନଙ୍କ ଭିତରେ ଅଗ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଏଇ କ୍ଷେତ୍ର ଗୁଡ଼ାକରେ ଗୋବଂଶଙ୍କ ପ୍ରତି ଲୋକଙ୍କ ଭିତରେ ସ୍ୱାଭାବିକ ଶ୍ରଦ୍ଧା ରହିଛି, ସ୍ୱାଭାବିକ ଅନୁରକ୍ତି ରହିଛି। ଓଡ଼ିଶାରେ ସେମିତି ଅନୁରକ୍ତି ନାହିଁ। କିନ୍ତୁ ଓଡ଼ିଶାରେ ଏମିତି ବି ସ୍ଥିତି ନାହିଁ ଯେ କେରଳ, ବଙ୍ଗଳା ଭଳିଆ ଗୋବଂଶଙ୍କ ପ୍ରତି ଅତି ହୀନ ବା ପଶୁ ତୁଲ୍ୟ, ଅତି ତାଙ୍କୁ ମାଂସ ଆହାର କରିଦେବା, ଏମିତି ଭାବନା ବି ନାହିଁ। ଗୋବଂଶଙ୍କ ପ୍ରତି ଟିକେ ରହିଛି, ଗୋଟେ ମଧ୍ୟବର୍ତ୍ତୀ ସ୍ଥିତି ରହିଛି। ଭାରତର ଦେଶ ରାଜ୍ୟମାନଙ୍କ ଭିତରେ ଗୋଟେ ମଧ୍ୟବର୍ତ୍ତୀ ସ୍ଥିତିରେ ରହିଛି ଓଡ଼ିଶାର ସ୍ଥାନ ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ଆଦର କ୍ଷେତ୍ରରେ। ସରକାର ସ୍ଲଟର ହାଉସ୍ ପାଇଁ କ'ଣ କରିବା ଉଚିତ? ସରକାର ସ୍ଲଟର ହାଉସ୍ ବନ୍ଦ କରିଦେବା ଉଚିତ। ସରକାର ସ୍ଲଟର ହାଉସ୍ ପାଇଁ କିଛି କରିବା ଉଚିତ ନୁହେଁ। ସ୍ଲଟର ହାଉସ୍ ଯାହା ଅଛି, ସବୁ ବନ୍ଦ କରିଦେବା ଉଚିତ। ଭାରତ ଲୋକମାନଙ୍କୁ ଶୁଦ୍ଧ ସାତ୍ವಿକ ଖାଦ୍ୟ ଦେବା ଉଚିତ। ଲୋକମାନଙ୍କୁ ଏଇ ହାଡ଼ ଗୋଡ଼ ପୋଚା ଖାଦ୍ୟ, ମାଂସ ରକ୍ତଯୁକ୍ତ ଖାଦ୍ୟ ଏଗୁଡ଼ାକ, ପ୍ରାଣୀ ଯେଉଁ ହତ୍ୟା କରିବା ଅନୁଚିତ। ଯେତିକି କୌଣସି ପ୍ରାଣୀକୁ ହତ୍ୟା କରାଯିବା ଅନୁଚିତ। ଯେତିକ ସ୍ଲଟର ହାଉସ୍ ଅଛି, ତାକୁ ବନ୍ଦ କରାଯିବା ଉଚିତ। ପିଙ୍କ ରିଭଲ୍ୟୁସନଟାକୁ ଟୋଟାଲ ଭୁଲିଯିବା ଉଚିତ। ଭାରତବର୍ଷ ମାଂସ ରପ୍ତାନିକାରୀ ରାଷ୍ଟ୍ର ମାନ୍ୟତାରୁ ନିଜର ନାଁ କାଟିଦେବା ଉଚିତ। ଭାରତବର୍ଷର ଲୋକମାନଙ୍କୁ ମାଂସାହାରୀ କରିବା ପରିବର୍ତ୍ତେ ଶାକାହାରୀ କରିବା ଉଚିତ। ପ୍ରାଣୀମାନଙ୍କର ଜୀବନ ସହିତ ଖେଳିବା ଅନୁଚିତ ଏବଂ ନିଜ ଶାସିତ ଭୂଖଣ୍ଡରେ ପ୍ରତ୍ୟେକ ପ୍ରାଣୀ, ସେ ଛୋଟ ଅତି କ୍ଷୁଦ୍ରରୁ କ୍ଷୁଦ୍ର ପ୍ରାଣୀ ହୁଅନ୍ତୁ, ତାଙ୍କର ଜୀବନକୁ ସୁରକ୍ଷା ଦେବା, ଇଏ ହେଲା ଶାସକର କର୍ତ୍ତବ୍ୟ। ଏଇଟାକୁ ନିଜର ଧର୍ମ ମନେ କରିବା ଉଚିତ। ରାଜନୀତି ଓ ଗୋମାଂସ ବେପାରୀଙ୍କ ସମ୍ପର୍କରେ କ'ଣ କହିବେ? ରାଜନୀତି, ଗୋମାଂସ ବେପାରୀଙ୍କର ସମ୍ପର୍କ ଅନେକ। ଏଗୁଡ଼ାକ ସବୁ ଆମେ କଥା କଥାରେ ଯାହା ଶୁଣୁ, ଅନେକ ଲୋକଙ୍କ ଠାରୁ ଆମେ ଶୁଣିଛୁ ଯେ ରାଜନେତାମାନଙ୍କର ଗୋମାଂସ ବେପାରୀମାନଙ୍କ ସହିତ ସମ୍ପର୍କ ଅଛି। ଆମେ ତା'ର ସତ୍ୟାସତ୍ୟ କେତେବେଳେ ପରୀକ୍ଷା କରିନୁ। କିନ୍ତୁ ଯେ ଗୋ ଅନୁକୂଳ ନୀତି ଯଦି ପ୍ରଣୟନ ନ କରୁଛନ୍ତି ବା ଆମେ ଶୁଣୁ ଯେ ପ୍ରଶାସନିକ କ୍ଷେତ୍ର ମଧ୍ୟ ଗୋମାଂସ ବେପାରୀ ସହିତ, ଥାନା ପୋଲିସ ମଧ୍ୟ ଏମାନେ ଗୋ ଦଲାଲ, ଗୋ ବେପାରୀଙ୍କ ସହିତ ଏମାନେ ସଂଶ୍ଳିଷ୍ଟ, ଏମାନେ ତାଙ୍କଠୁ ପଇସା ନେଉଛନ୍ତି, ଆମେ ଶୁଣୁ। ଆମେ ତା'ର ସତ୍ୟାସତ୍ୟ ପରୀକ୍ଷା କରିନୁ। କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ବିପରୀତ ହୋଇଯାଏ, ସେତେବେଳେ ଏ ସନ୍ଦେହଟା ଘନୀଭୂତ ହୋଇଯାଏ ମନରେ। ହଁ, ସତରେ ଥାଇପାରେ। କିନ୍ତୁ ଆମେ ସତ୍ୟାସତ୍ୟ ସମ୍ବନ୍ଧରେ ଆମର ସେମିତି ସମ୍ପୂର୍ଣ୍ଣ ଧାରଣା ନାହିଁ। ନିକଟରେ ସତ୍ୟବାଦୀରେ ଗୋମାଂସର ଚର୍ଚ୍ଚା ଆଉ ପିପିଲି ବିଧାୟକଙ୍କୁ ନେଇ ଏବେ ଯେଉଁ ଅଡ଼ିଓ ଭାଇରାଲ ହେଉଛି, କ'ଣ କହିବି? ଦେଖ, ସତ୍ୟବାଦୀରେ ବର୍ତ୍ତମାନ ଗୋଧନ ବହୁତ କମିଗଲେଣି। ସତ୍ୟବାଦୀ ଗୋପାଳ କ୍ଷେତ୍ର, ଗୋପାଳ ସ୍ୱୟଂ ଅଧୀଶ୍ୱର। ଆଉ ଏ କ୍ଷେତ୍ରରେ ଗୋ ଚାଲାଣ ହେଉଛି, ଏଥିରେ କିଛି ବଡ଼ କଥା ନୁହଁ। ଦ୍ୱିତୀୟ କଥା ହେଉଛି, ଗୋବଂଶକୁ ଚାଲାଣ କରିବା ସମୟରେ ସତ୍ୟବାଦୀର ଅନେକ ସମୟରେ ସତ୍ୟବାଦୀର ଲୋକ ଧରାପଡ଼ି ମାଡ଼ ବି ଖାଇଛନ୍ତି, ପେପରରେ ବାହାରିଛି, ଗଣମାଧ୍ୟମ ପୃଷ୍ଠା ମଣ୍ଡନ କରିଛି। ତେଣୁ ସତ୍ୟବାଦୀର କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋ ହତ୍ୟା ହେଉଛି, ଗୋ ଚାଲାଣ ବି ହେଉଛି, ଗୋ ମାଂସ ହେଉଛି। ଆଉ ଅନେକ ପିଲାଙ୍କର କହିବା କଥା, ଯେଉଁମାନେ କି ତାଙ୍କ ସହିତ ସଂଶ୍ଳିଷ୍ଟ ବା ଗୋରକ୍ଷକମାନେ ଆମର କହନ୍ତି, ସେ ମାଂସ ବେପାରୀମାନେ କହନ୍ତି ଭାଇ, ଏତେ ପରିମାଣରେ ଲୋକ ବର୍ତ୍ତମାନ ମାଂସାହାରୀ ହେଇଯାଇଛନ୍ତି ଯେ ତାଙ୍କର ବର୍ତ୍ତମାନ ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଭୋଜି ଭାତରେ ଏତେ ପରିମାଣ ମାଂସ ଆମେ ଅର୍ଡ଼ର ଦେବୁ କୁଆଡ଼ୁ? ଆମେ ଗୋ କାଟି ଦେଉଛୁ, ଗାଈ କାଟି ଦେଉଛୁ। ତେଣୁ ଏଇ ସତ୍ୟବାଦୀରେ ବି ଏଇ ଘଟଣା ଘଟୁଛି। ସତ୍ୟବାଦୀରେ ଅନେକ, ସତ୍ୟବାଦୀରେ ଯେ ମାଂସ ଗୋ ହତ୍ୟା ହେଉନି ବା ଗୋମାଂସ ସେମାନେ ଆଉ କୁଆଡ଼େ ଚାଲାଣ କରୁନାହାନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କହିହେବନି। ସତ୍ୟବାଦୀ ତ ଗୋ ଚାଲାଣର ହବ୍। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଇ ମାନେ ଅନ୍ତରାଷ୍ଟ୍ରୀୟ ଗୌ ନବରାତ୍ର ମହୋତ୍ସବରେ କହିଥିଲେ, "मैं संकेत करना चाहता हूँ, पुरी के साक्षी गोपाल, ब्रह्मगिरी आदि क्षेत्र से ज़्यादा से ज़्यादा गौ हत्या हो रहे हैं और गौ चालान भी हो रहे हैं, गौ मांस का चालान भी हो रहे हैं।" ଏକଥା ଆପଣ ଯଦି ଅନ୍ତରାଷ୍ଟ୍ରୀୟ ଗୌ ନବରାତ୍ର ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମ୍ଭାଷଣ ଶ୍ରବଣ କରିବେ, ତାହେଲେ ଆପଣ ଏକଥା ତାଙ୍କ ଶ୍ରୀମୁଖରୁ ଶୁଣିବେ। ତେଣୁ ଜୟା ହୋଟେଲ କଥା ଇଏ ମିଥ୍ୟା ବୋଲି କହିହେବନି, ବରଂ ଏ କ୍ଷେତ୍ରକୁ ଗୁରୁତ୍ୱ ଦେଇକିରି ଶାସନ, ପ୍ରଶାସନ, ନ୍ୟାୟ ବ୍ୟବସ୍ଥା, ସରକାର ୟାର ଖୋଳତାଡ଼ ମାର ମୂଷା କରନ୍ତୁ। ସତ୍ୟବାଦୀ କ୍ଷେତ୍ର, ଗୋପାଳ କ୍ଷେତ୍ର, ଏ କ୍ଷେତ୍ରକୁ ମାନେ ଗୋପାଳ କ୍ଷେତ୍ରରେ ଗୋ ବିଳାପ କରିବ, ଗୋ ରକ୍ଷକଙ୍କ ପ୍ରତି ବିପରୀତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋରୁ ବେପାରୀ, ଦଲାଲ ଆଉ ପୋଲିସର ମଧୁଚନ୍ଦ୍ରିକା ହେଇକିରି ବର୍ତ୍ତମାନ ଗୋବଂଶ ଅପସରି ଯାଉଥିବେ। ବିଚିତ୍ର କଥା, ବଡ଼ ବିଚିତ୍ର କଥା। ୟାର ତଦନ୍ତ ଠିକ୍ ହେଇନି। ନ୍ୟାୟାଳୟ କ'ଣ ନ୍ୟାୟ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମ ଆଖି ଆଗରେ ଆମେ ଅନେକ ସମୟରେ ଗୋରୁ ଗାଡ଼ି ଅଟକେଇଛୁ, ଆମେ ଅନେକ ସମୟରେ ଗୋ ଚାଲାଣକାରୀ ଦେଖୁଛୁ ବା ବିଭିନ୍ନ ଲୋକଙ୍କ ଠାରୁ ଶୁଣିଛୁ। ସେମାନେ କହିଛନ୍ତି ଯେ ଗୋମାଂସ ଆମେ ବିଭିନ୍ନ କ୍ଷେତ୍ରକୁ ମାନେ ସପ୍ଲାଇ କରୁ। ତେଣୁ ଏ କ୍ଷେତ୍ରରେ ମାନେ ସତ୍ୟା ମିଥ୍ୟା ଥିବ ସେ ଜିନିଷ ଆମେ ଆମର ସେମିତି ହୃଦବୋଧ ହେଉନି, ଆଉ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ରହିଛି ବୋଲି ଦୃଢ଼ ଭାବରେ ବି କହିପାରୁନୁ। କାହିଁକି ନା ଏଇଟା ଗଣମାଧ୍ୟମ। ଏଇଟା ଗଣମାଧ୍ୟମ ବୋଲି ଆମେ ଦୃଢ଼ ଭାବରେ କହିପାରୁନୁ, କିନ୍ତୁ ଆମ ଭିତରେ ସେ ବିଶ୍ୱାସ ଅଛି ଯେ ଏ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଗୋମାଂସ ଚାଲାଣ କରୁଛନ୍ତି ଆଉ ୟାକୁ ବନ୍ଦ କରିବା ଦରକାର। ସରକାର, ନ୍ୟାୟ ବ୍ୟବସ୍ଥା ଆଉ ପୋଲିସ, ଏମାନେ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ଉଚିତ। ଆଉ ଗୋଟେ କଥା କହିବୁ, ଗୋମାତା ଆଉ ନନ୍ଦୀ। ଲୋକମାନେ ସାଧାରଣତଃ ଗୁହାଳରେ ଗୋମାତାଟିଏ ରଖନ୍ତି, କିନ୍ତୁ ଯେତେବେଳେ ଗୋମାତା ଗୋଟେ ପୁଅ ଜନ୍ମ ଦିଏ, ମଣିଷ ପୁଅ ଜନ୍ମ କଲେ ଭାରି ଖୁସି ହୁଅନ୍ତି, ହଁ, ଆମର ଗୋଟେ ପୁଅ ହେଇଛି, କୁଳଦୀପକ। କିନ୍ତୁ ଗୋଟେ ଘରେ ଯଦି ଗାଈଟିଏ, ଗୋମାତାଟିଏ ପୁଅ ଜନ୍ମ କରୁଛି, ତାକୁ କ'ଣ କରନ୍ତି? ନନ୍ଦୀ କରି ବାହାରେ ରୋଡ଼ରେ ବୁଲିବା ପାଇଁ ଛାଡ଼ି ଦିଅନ୍ତି ବା ତାର ଭାଗ୍ୟକୁ ଆଦରିକି ବଞ୍ଚିବା ପାଇଁ ତାକୁ ଛାଡ଼ି ଦିଅନ୍ତି। କ'ଣ କହିବେ? ମୋର ପୂଜ୍ୟ ଶ୍ରୀ ଗୁରୁଜୀ କହନ୍ତି ଯେ କୃଷି କ୍ଷେତ୍ରରେ ବଳଦର ବ୍ୟବହାର ଯେତେବେଳେ ପର୍ଯ୍ୟନ୍ତ ଥିଲା, ସେତେବେଳେ ପର୍ଯ୍ୟନ୍ତ ପୁରୁଷ ଗୋବଂଶଙ୍କର ସମାଜରେ ଶ୍ରଦ୍ଧା ଥିଲା, ଆଦର ଥିଲା। ଯେତେବେଳେ ଟ୍ରାକ୍ଟର, ପାୱାର ଟିଲର ଭଳିଆ କିଛି ଆଧୁନିକ ଯନ୍ତ୍ରପାତିର ପ୍ରବର୍ତ୍ତନ ହେଲା, ସେତେବେଳେ ପୁରୁଷ ଗୋବଂଶଙ୍କର ଉପଯୋଗିତାକୁ ଆଉ ଅନୁଭବ କଲେ ନାହିଁ। କିନ୍ତୁ ବାସ୍ତବରେ କାହିଁକି ନା ସେ କେବଳ ବୋଝ, ତାକୁ ପାଳିବେ ତ କ୍ଷୀର ଦେବନି। ବର୍ତ୍ତମାନ ସମାଜ ଗୋବର ଗୋମୂତ୍ରର ଉପଯୋଗିତାକୁ ଆଉ ଭୁଲିଗଲେଣି। ବର୍ତ୍ତମାନ ଯେଉଁ ଗୋପାଳନ କରାଯାଉଛି, କେବଳ କ୍ଷୀର ପାଇଁ ହିଁ କରାଯାଉଛି, କେବଳ କ୍ଷୀର ପାଇଁ। ମାଇ ବାଛୁରୀ କ୍ଷୀର ଦେବ, ଅଣ୍ଡିରା ବାଛୁରୀ ତ କ୍ଷୀର ଦେବନି। ଦ୍ୱିତୀୟ କଥା, ଆଉ ତ ବର୍ତ୍ତମାନ କୃଷି କ୍ଷେତ୍ରରେ ହଳ ବଳଦର ବ୍ୟବହାର ହେଉନି ଯେ ପୁରୁଷ ଗୋବଂଶଙ୍କର ଉପଯୋଗ କରିଦେବେ। ତେଣୁ ପୁନର୍ବାର ଗୋ ଆଧାରିତ କୃଷି ମାନେ ହଳ ବଳଦର ବ୍ୟବହାର। ହଳ ଏବେ ଆମେ ଦେଖୁଥିଲୁ, ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ଏତେ ଅଗ୍ରଗତି ହେଲେଣି, ଯେମିତି ମାନେ ଜୁଆଳି, ଦୁଇଟା ବଳଦ ଭିତରେ ଜୁଆଳିରେ ଯେଉଁ ହଳରେ ଗୋଟିଏ ଧାର କେବଳ ଖୋଳି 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 ଯିବ, ସେଇ ଯେଉଁ ଧାର ତା ଦେହରେ ପାଞ୍ଚଟା ସାତଟା, ଯେମିତି ଟ୍ରାକ୍ଟର ଯେମିତି ଖୋଳି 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 ଯାଏ, ତାର ପାଞ୍ଚଟା ସାତଟା ଦାନ୍ତ ଅଛି। ସମକାଳୀନ ଭାବେ ଟ୍ରାକ୍ଟର ଯେତିକି ଚାଷ କରିବ, ବଳଦ ମଧ୍ୟ ସେତିକି ଚାଷ କରିବେ, ସେଇଭଳିଆ ବ୍ୟବସ୍ଥା ବି ହେଇଗଲେଣି। ଲୋକମାନେ ଯଦି ଗୋବଂଶ ଆକ୍ଚୁଆଲି ବାସ୍ତବରେ ତାଙ୍କର ସ୍ଥିତି ରହିଲେ, ତାଙ୍କର ଉପସ୍ଥିତି ରହିଲେ ଗୋଟେ ସୁସ୍ଥ, ସମୃଦ୍ଧ, ନିରୋଗ, ସୁନ୍ଦର, ଜୈବ ବିବିଧତା ଯୁକ୍ତ ଗୋଟେ ସନ୍ତୁଳିତ ପରିବେଶ, ଗୋଟେ ମାନେ ସମଗ୍ର ଜନ ସୃଷ୍ଟି ପାଇଁ କଲ୍ୟାଣକାରୀ, ସମଗ୍ର ସମାଜ ପାଇଁ କଲ୍ୟାଣକାରୀ, ମାନବର ସ୍ୱାସ୍ଥ୍ୟ, ସମୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ କଲ୍ୟାଣକାରୀ ଗୋବଂଶଙ୍କର ଉପସ୍ଥିତି। ତେଣୁ ସେଇଟା ସୃଷ୍ଟି ହେଇପାରିବ। ତେଣୁ ସରକାରଙ୍କର ବର୍ତ୍ତମାନ ଆବଶ୍ୟକତା ରହୁଛି କୃଷି କ୍ଷେତ୍ରରେ ହଳ ବଳଦର ପ୍ରବର୍ତ୍ତନ କରାଯାଉ। ଆଉ ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଗାଈକୁ ପଶୁ ବୋଲି ଭାବୁଛନ୍ତି। ଦ୍ୱିତୀୟ କଥା, ଏଟାକୁ ଗୋପାଳନଟାକୁ ଜଞ୍ଜାଳ ବୋଲି ଭାବୁଛନ୍ତି। ତେଣୁ ଅଣ୍ଡିରା ପଶୁ ଯାହାଠୁ କିଛି ଫାଇଦା ପାଇବେନି। ମଣିଷ ପ୍ରତ୍ୟେକ କଥାକୁ ବର୍ତ୍ତମାନ ଟଙ୍କାରେ ତଉଲୁଛି ନା, ମୋର ଲାଭ କ'ଣ ହେବ? କିରେ, ବଳଦକୁ ଛୁଇଁଲେ ତୋର ଲାଭ ଅଛି, ବଳଦ ଦେହରୁ ଯେଉଁ ଶ୍ୱାସ ସେ ବାହାରିବ ସେଇଟାର ଲାଭ ଅଛି, ବଳଦ ଦେହକୁ ଛୁଇଁକିରି ଆସୁଥିବା ପବନ ତୋ ଦେହରେ ବାଜିଲେ ଲାଭ ଅଛି, ବଳଦର ଗୋବର ଗୋମୂତ୍ର ତ କାମରେ ଲାଗିବ। ସେଇ ଜିନିଷର ଉପଯୋଗ ମଣିଷ ବର୍ତ୍ତମାନ କରିବା ଜାଣୁନି। ତେଣୁ ସେ କେବଳ ପ୍ରତ୍ୟେକ କଥାକୁ ଲାଭ କ୍ଷତିରେ ତଉଲୁଛି, ଟଙ୍କାରେ ତଉଲୁଛି। ସେ ଦୃଷ୍ଟିରୁ ସେ ବଳଦକୁ ଉପଯୋଗୀ ବିଚାର କରୁନି। ଏମିତିକି ଗାଈ କ୍ଷୀର ଦେବା ବନ୍ଦ କରିଦେଲେ ବି ତାକୁ ରାସ୍ତାରେ ଛାଡ଼ି ଦେଉଛି। ଇଏ ହେଲା ମଣିଷ ବର୍ତ୍ତମାନ ମାନସିକ ବିକୃତି ହେଇଛି, ଗୋବଂଶଙ୍କ ପ୍ରତି ଶ୍ରଦ୍ଧା ଆଦର ଭାବକୁ ହରେଇଛି। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ପିତାମହ ଭୀଷ୍ମଙ୍କ ପାଖକୁ ଗଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲେ, ଆପଣ ତ ସମସ୍ତ କଥା ଜାଣନ୍ତି ପାଣ୍ଡବମାନଙ୍କର, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଅଜ୍ଞାତବାସରେ ଆମେ ବହୁତ ଆଡ଼େ ଦୂତ ପଠେଇଲୁ, ପାଇଲୁନି। ଯୁଧିଷ୍ଠିର ହେରିକା କେଉଁଠି ଆତ୍ମଗୋପନ କରିଛନ୍ତି? ଆପଣଙ୍କୁ ତ ତାଙ୍କର ସବୁ ଜଣା, ଆପଣ ନିଶ୍ଚିତ ଜାଣିଥିବେ, ଆପଣ କୁହନ୍ତୁ। ପିତାମହ କହିଲେ, ଯେଉଁଠି ଧର୍ମ ଥିବେ ସେଇଠି ନିଶ୍ଚିତ ଭାବରେ ପାଣ୍ଡବ ଥିବେ, କାହିଁକିନା ସମସ୍ତେ ବଡ଼ଙ୍କୁ ଅନୁସରଣ କରୁଥିବେ। ବଡ଼ ଯୁଧିଷ୍ଠିର ତ ସାକ୍ଷାତ ଧର୍ମ ନା, ଧର୍ମ କେଉଁଠି ଥିବେ? ପିତାମହ ଭୀଷ୍ମ କହିଲେ, ଯେଉଁଠି ଗୋବଂଶଙ୍କର ଅନାୟାସରେ ବୃଦ୍ଧି ଘଟୁଥିବ, ଯେଉଁଠି ଗୋବଂଶ ବୃଦ୍ଧି ହେଉଥିବେ, ଗୋ ସମ୍ବର୍ଦ୍ଧିତ ହେଉଥିବେ, ସେଇଠି ଧର୍ମ ଅଛନ୍ତି ବୋଲି ଜାଣିବ। ତେଣୁ ଧର୍ମ ସେଇ ଜାଗାରେ ରହନ୍ତି ଯେଉଁଠି ଗୋ ସଂଖ୍ୟାରେ ବୃଦ୍ଧି ଘଟେ। ତାପରେ ବିରାଟ ରାଜାରେ ରାଜ୍ୟକୁ, ଏ ବିଭିନ୍ନ ରାଜ୍ୟକୁ ପଠେଇଲେ, ତାଙ୍କର ଦୂତଙ୍କୁ ପ୍ରେରଣ କଲେ। ବିରାଟ ରାଜ୍ୟରେ ସେମିତି ସ୍ଥିତି ଦେଖିକିରି ତାଙ୍କୁ ଗୋଧନ ହରଣ କରିଥିଲେ। ଇଏ ମହାଭାରତର କାହାଣୀ। ତେଣୁ ଗୋବଂଶ ଯେତେ ବଢ଼ିବେ, ଧର୍ମ ସେତିକି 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 ପ୍ରତିଷ୍ଠିତ ହେଇ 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 ଯିବେ। ଗୋବଂଶ ଯେତିକି ଯେତିକି କମିଯିବେ, ଧର୍ମ ସେତିକି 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 ହ୍ରାସ ପାଇକିରି ଧର୍ମ ଗ୍ଲାନି ଘଟିବ। ଧର୍ମ କ'ଣ? ଯାହା ଧାରଣ କରିବା ଯୋଗ୍ୟ ମାନବୀୟ ଗୁଣ, ମାନବୀୟ ମୂଲ୍ୟବୋଧ, ମାନବୀୟ ଆଦର୍ଶ, ମାନବୀୟ ବିଚାରବୋଧ, ଇଏ ମଣିଷର ଧର୍ମ। ଧର୍ମ ମାନେ ଆପଣ ସାମାଜିକ ସ୍ତରରେ ତାକୁ କର୍ତ୍ତବ୍ୟ ବୋଲି ବି ଭାବିପାରନ୍ତି। ମଣିଷ କର୍ତ୍ତବ୍ୟ ମୁଖର ହେବ, କର୍ତ୍ତବ୍ୟ ପ୍ରବଣ ହେବ। ତେଣୁ ଏ ସବୁଗୁଡ଼ାକର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୋବଂଶଙ୍କ ସହିତ ହିଁ ସମ୍ପର୍କ ରହିଛି। ବାସ୍ତବରେ ଗୋବଂଶଙ୍କୁ ଅନୁପମେୟା, ଅତୁଳନୀୟା, ଉପକାରୀ, ଉପଯୋଗୀ, ଆଦରଣୀୟା, ପୂଜ୍ୟା ଏବଂ ମାନେ ସାଦର ପାଳନୀୟା ପ୍ରାଣୀ ଭାବରେ, ମା ଭାବରେ, ଭଗବତୀ ଭାବରେ ଗ୍ରହଣ କରିବା ଉଚିତ। ତାହେଲେ ଏ ସମାଜ ଗୋଟେ ସୁସ୍ଥ, ସୁନ୍ଦର, ସମୃଦ୍ଧ ଦିଗରେ ଗତିଶୀଳ ହେବ। ଗୋ ମାନେ ଗତିଶୀଳତା, ଗଚ୍ଛତି ଅନେନ ଇତି ଗୋ, ଯାହା ଗତିଶୀଳ କରାଏ, ଜୀବନକୁ ଯିଏ ଗତିଶୀଳ କରାଏ, ଜୀବନକୁ ପାଳେ ଗୋବଂଶ। ଗୋବଂଶ ଯଦି ଅପସରି ଯିବେ, ଜୀବନ ଉପରେ ବିପର୍ଯ୍ୟୟ ମାଡ଼ି ଆସିବ। ଏ କଥା ମଣିଷ ବୁଝୁ, ପ୍ରତ୍ୟେକ ନେତା ଠାରୁ ଜନତା ପର୍ଯ୍ୟନ୍ତ ସମସ୍ତେ ବୁଝନ୍ତୁ, ଶାସକ ଠାରୁ ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ବୁଝନ୍ତୁ, ବୁଦ୍ଧିଜୀବୀ ଠାରୁ ନିର୍ବୋଧ ପର୍ଯ୍ୟନ୍ତ ସମସ୍ତେ ବୁଝନ୍ତୁ। ତେବେ ଯାଇକିରି ଗୋବଂଶ ପୁନଃ ପ୍ରତିଷ୍ଠା ହେବ, ମହାତ୍ମାମାନଙ୍କର ଲକ୍ଷ୍ୟ ସାକାର ହେବ ଆଉ ଆମର ଜୀବନ ସୁରକ୍ଷିତ ହେବ। ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବୁ। ଧର୍ମଗ୍ରନ୍ଥରେ ଗୋମାତାଙ୍କୁ କଷ୍ଟ ଦେଉଥିବା ପ୍ରାଣୀମାନଙ୍କ ପାଇଁ ଯେଉଁ କୁହାଯାଏ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ ନା ନର୍କ ପ୍ରାପ୍ତି କରିବେ, କ'ଣ ରହିଛି ଦଣ୍ଡବିଧାନ, କେମିତି ରହିଛି ସେ ସମ୍ପର୍କରେ ଟିକେ। ଧର୍ମଗ୍ରନ୍ଥରେ ଗୋକୁ କୁହାଯାଇଛି ଅବଧ୍ୟା, ମାନେ ଯାହାଙ୍କୁ ହତ୍ୟା କରାଯାଇପାରିବ ନାହିଁ। ଏମିତିକି କୁହାଯାଇଛି ଗୋ ରକ୍ତ ପୃଥିବୀ ଉପରେ ପଡ଼ିଲେ ପୃଥିବୀ ମାତାଙ୍କୁ କଷ୍ଟ ହୁଏ। ଏମିତିକି ରାମାୟଣ, ଭାଗବତ ଭଳି ଗ୍ରନ୍ଥମାନଙ୍କରେ କୁହାଯାଇଛି ପୃଥିବୀ ହେଉଛନ୍ତି ଗୋ, ପୃଥିବୀ ହେଉଛନ୍ତି ଗାଈ। ଯେତେବେଳେ ପୃଥିବୀ ଉପରେ ବିପର୍ଯ୍ୟୟ ପଡ଼େ ବା ଧର୍ମର ଗ୍ଲାନି ଘଟେ, ଅସୁରମାନଙ୍କର ପ୍ରାଦୁର୍ଭାବ ପଡ଼ିଯାଏ, ସେତେବେଳେ ପୃଥିବୀ ଗୋମାତା ରୂପ ଧାରଣ କରିକି ବ୍ରହ୍ମାଙ୍କ ପାଖକୁ ଯାଆନ୍ତି କି ବିଷ୍ଣୁଙ୍କ ପାଖକୁ ଯାଆନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତି ନିବେଦନ କରିବା ପାଇଁ। ଗୋ ଶବ୍ଦ ଆକ୍ଚୁଆଲି ଗୋ ଶବ୍ଦର ଆଧ୍ୟାତ୍ମିକ ରୂପ ହେଉଛନ୍ତି ସୁରଭି ମାତା, ଆଧି ଦୈବିକ ରୂପ ହେଉଛନ୍ତି ଏଇ ଚତୁଷ୍ପଦା ଗାଈ, ଯିଏ ଆମେ ଯାହାକୁ ଗାଈ ରୂପରେ ଦେଖୁଛୁ। ଆଧି ଭୌତିକ ରୂପ ହେଲା ପୃଥିବୀ। ଇଏ ତିନି ଜଣ ଯାକ ହେଲା ଗୋ। ଗୋ ବୋଲି କହିଲେ ସୂର୍ଯ୍ୟଙ୍କଠୁ ଆସୁଥିବା ଗୋଟେ କିରଣ, ଗୋ ବୋଲି କହିଲେ ଜିଭ, ଗୋ ବୋଲି କହିଲେ ଇନ୍ଦ୍ରିୟ, ଗୋ ବୋଲି କହିଲେ ରାଜା। ଗୋ ଶବ୍ଦର ବହୁବିଧ ଅର୍ଥ ଅଛି। ତେଣୁ ଗୋମାତାଙ୍କର ଯେଉଁ ରହିଛି ଯେ ମାନେ ଆମର କ'ଣ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ। ଗୋମାତାଙ୍କର ମହିମା ଅତୁଳନୀୟ, ଅପୂର୍ବ। ଗୋମାତା ହିଁ ଧାରକ ତତ୍ତ୍ୱ, ଗୋମାତା ହିଁ ସାକ୍ଷାତ ଧର୍ମ। ତେଣୁ ତାଙ୍କର ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଏ ତିନିଟା ଯାକ ରୂପକୁ ସଂରକ୍ଷଣ କରିବା, ସମ୍ମାନ ଦେବା ଏବଂ ତାକୁ ଭଗବତ ଜ୍ଞାନରେ ପୂଜା କରିବା, ଇଏ ହେଲା ଆମର କର୍ତ୍ତବ୍ୟ। ଆଉ ସର୍ବଶ୍ରେଷ୍ଠ ଧାମ କୁହାଯାଇଛି ଗୋଲୋକ ଧାମ। ଗୋଲୋକ ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ ଲୋକ। ଗୋମାତା ମୃତ୍ୟୁ ବୈତରଣୀକୁ ପାରି କରେଇ ଦିଅନ୍ତି। ଗୋମାତା ମୃତ୍ୟୁ ବୈତରଣୀକୁ ପାରି, ଗୋମାତା ସମସ୍ତ ପାପ ତାପକୁ ନଷ୍ଟ କରିଦିଅନ୍ତି। ସର୍ବାତୀର୍ଥାଭିଷେଚିନୀ। ତୀର୍ଥରେ ସ୍ନାନ କରିବାର ଆବଶ୍ୟକତା ନାହିଁ, ଗୋମାତାଙ୍କର ସେବା କର। ଗୋବର ଟିକେ ବୋଳି ହେଇଯାଅ, ଗଙ୍ଗାରେ ଗାଧୋଇବା ଦରକାର ନାହିଁ, ଗୋମୂତ୍ର ଟିକେ ଛିଞ୍ଚି ହେଇଯାଅ, ପିଇ ଦିଅ ଟିକେ। ଏତେ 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 ଏଇ ହେଲା ଗୋମାତାଙ୍କର ମହିମା। ଗୋମାତା, ମୁଁ ଆପଣଙ୍କୁ କହିଲି ନା, ଗୋମାତା ଗୁରୁଙ୍କ ଗୁରୁ, ଗୋମାତା ଭଗବାନଙ୍କ ଭଗବାନ, ଗୋମାତା ମାଙ୍କ ମା, ଗୋମାତା ଇଷ୍ଟଙ୍କ ଇଷ୍ଟ। ଗୋମାତା ସାଧାରଣ ନୁହନ୍ତି, ସର୍ବଂସହା। ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଗୋଟେ ଥର ଗୋମାତାକୁ, କହିଲେ, ମା, ତତେ ତ ମୁଁ ଶିଙ୍ଗ ଦେଇଛି, ତୁ ତୋର ସୁରକ୍ଷା କରୁନୁ? ଯଦି ତୋ ଉପରେ କିଏ ଅତ୍ୟାଚାର କରୁଛି ନା? ଦେଖେ, ଯେତେବେଳେ ପୁତନା ମାରିବାକୁ ଆସିଥିଲା ବିଷ ଦେଇକିରି, ତୁ କ୍ଷୀର ପିଇଥିଲୁ, ତାକୁ କେଉଁ ଗତି ଦେଇଥିଲୁ? ଭାଗବତ କହିଛନ୍ତି, ତାକୁ ପରମ ଗତି ଦେଇଦେଲେ। ମାଙ୍କର ଗତି, ଯେ ମାଙ୍କର ଯେଉଁ ଗତି, ପରମ ଗତି, ସେଇ ଗତି ଦେଇଥିଲେ ଭଗବାନ। କ୍ଷୀର ସହିତ ପ୍ରାଣ ଶୋଷିକିରି ପୁତନାକୁ, କାହିଁକିନା ମାତୃଭାବରେ ସେ କ୍ଷୀର ପିଇଛନ୍ତି ନା, ତାଙ୍କୁ ପରମ ଗତି ଦେଲେ। ତୋ ଭିତରେ ଯଦି କିଏ ତୋତେ ମାରିବାକୁ ଆସିଥିଲା, ତୋ ଭିତରେ ଯଦି ଏତେ ଦୟା ଭାବ ସଞ୍ଚରିତ ହେଇଥିଲା, ମୋତେ କହ, କିଏ ମୋର କ୍ଷୀର ନ ପିଇଛି? କିଏ ମୋର ସନ୍ତାନ ନୁହଁ? ମୁଁ ସନ୍ତାନ ପ୍ରତି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ମା କଦାପି କୁମାତା ହେବେନି। ମୋର ତ ସମସ୍ତେ ସନ୍ତାନ, ମୁଁ କାହାକୁ କ'ଣ ମାରିବି? କିନ୍ତୁ ଗୋ ଅପରାଧୀକୁ ଯେଉଁ ଦଣ୍ଡ ବିଧାନ ରହିଛି, ଭୟଙ୍କର କୁମ୍ଭୀପାକ, ରୌରବ, ମହାରୌରବ ନର୍କ, ଇଏ ପୁଣି କୋଟିଏ କୋଟିଏ ବର୍ଷ ପର୍ଯ୍ୟନ୍ତ ଭୋଗ କରିବା ଭଳିଆ ବିଧାନ ରହିଛି ଆମର ସଦ୍ଗ୍ରନ୍ଥମାନଙ୍କରେ। ଆମର ଶାସ୍ତ୍ରମାନେ ନିର୍ଦ୍ଦେଶ କରନ୍ତି ଯେ ଯେଉଁମାନେ ଗୋକୁ ଅତ୍ୟାଚାର କରନ୍ତି, ଯେଉଁମାନେ ଗୋ ହତ୍ୟାର ଦୋଷୀ କିଏ? ଯେଉଁମାନେ ଗୋକୁ ସିଧାସଳଖ କାଟନ୍ତି, ଯେଉଁମାନେ ଗାଈକୁ ବିକ୍ରି କରନ୍ତି, ଯେଉଁମାନେ ଗୋ ହତ୍ୟା ହେଉଥିବା ଜାଣିକିରି ଚୁପ୍ ରହନ୍ତି, ସେ ଦେଶର ରାଜା, ସେ ଦେଶର ପ୍ରଜା, ଏମାନେ ସମସ୍ତେ ଦୋଷୀ। ବର୍ତ୍ତମାନ ଆମେ ଦେଖିଲେ ଏମିତି ଭାରତବର୍ଷର ମୋତେ ସମସ୍ତେ ଗୋ ହତ୍ୟା ଦୋଷର ଦୋଷୀ ଭଳିଆ ଦେଖାଯାଉଛନ୍ତି। କେହି ବି ଗୋ ହତ୍ୟା ଦୋଷରୁ ମୁକ୍ତ ନୁହଁ। ଆଉ ଏମାନଙ୍କର ଦଣ୍ଡ ଅତି ପ୍ରଚଣ୍ଡ, ଭୟଙ୍କର ଦଣ୍ଡ ଏମାନଙ୍କୁ ସବୁ ରହିଛି। ତ କେବଳ ସେ ଦଣ୍ଡଟା ମୁକ୍ତି ପାଇବ କେତେବେଳେ? ଆମର ପୂର୍ବରୁ ଯଦି ଗାଈ ଗୋଟେ କେଉଁ ଖୁଣ୍ଟରେ ବନ୍ଧା ହେଇକିରି ମରିଗଲା, ତାହେଲେ ଗୋଟେ ଗୋରୁ ମରା ପାପଟେ ଲାଗିଯାଉଥିଲା। ସେ ଛଣ ଦଉଡ଼ିଟେ ଇଏ ପକେଇକିରି, କାଠି କୁଟା ଖଣ୍ଡେ ଧରିକିରି, ତେଲ ଫେଲ ନ ଲଗେଇକିରି, ଝାମ୍ପୁଲା ମୁଣ୍ଡିଆ ହେଇ ଭିକ ମାଗୁଥିଲା, ପାଟି ଖୋଲୁନଥିଲା, ମୌନ ବ୍ରତ ଅବଲମ୍ବନ ପୂର୍ବକ ଏଭଳିଆ ଦଣ୍ଡର ପ୍ରାୟଶ୍ଚିତ ବିଧାନ ଥିଲା। ଆଜିକାଲି ତ ଲୋକ ବିକ୍ରି କରିଦେଉଛନ୍ତି ସିଧାସଳଖ ମାରିବା ପାଇଁ କଂସେଇ ହାତରେ। ସମସ୍ତେ ଗୋରୁ ମରା, ଗୋରୁମରା ସମାଜ। ଏମାନଙ୍କର ଦଣ୍ଡ ପ୍ରଚଣ୍ଡ ରହିଛି। ଏମିତିକି ଆଉ ପରବର୍ତ୍ତୀ ଜନ୍ମରେ ମନୁଷ୍ୟ ଯୋନି ତ ମିଳିବନି, ମାନେ କୋଟି କୋଟି, ସହସ୍ର ସହସ୍ର ବର୍ଷ, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏମାନେ କୁମ୍ଭୀପାକ, ରୌରବ, ମହାରୌରବ ନର୍କରେ ଭୟଙ୍କର ଯନ୍ତ୍ରଣା ଭୋଗ କରିବେ। ଏ ସମ୍ପର୍କରେ ବିଶଦ ବର୍ଣ୍ଣନା ଅଛି। ସେ ସମ୍ପର୍କରେ ଉପସ୍ଥାପନ ଟିକେ ସମୟ ସାପେକ୍ଷ ହେବାରୁ ମୁଁ ଉପସ୍ଥାପନ କରୁନି। ନହେଲେ ଗୋମାତାଙ୍କୁ ମାନେ ହତ୍ୟା କରୁଥିବା, ଗୋମାତାଙ୍କୁ ଅତ୍ୟାଚାର କରୁଥିବା ଲୋକଙ୍କୁ କି ଦଣ୍ଡ ମିଳେ, ଗୋ ମହାତ୍ମ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ କଥା ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି। ସେଇଟା ଏଠାରେ ପ୍ରଣିଧାନ ଯୋଗ୍ୟ ହୋଇଯିବ। ଠିକ୍ ଅଛି, ଆମେ ଏବେ ଶେଷ ରାଉଣ୍ଡରେ ପହଞ୍ଚିଛେ, ରାପିଡ଼ ଫାୟାର ରାଉଣ୍ଡ। ଠିକ୍ ଆମେ ଅଛି। କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଛୋଟରେ ଦେବେ। ଆପଣଙ୍କ ପ୍ରିୟ ଗୋମାତାଙ୍କ ନାମ? ପ୍ରାଚୀ। ଗୋ ସେବା ଧର୍ମ ନା କର୍ତ୍ତବ୍ୟ? ଉଭୟ। ଗୋମାତାଙ୍କ ଶରୀରରେ କେତେ ଦେବାଦେବୀ ରହିଥାନ୍ତି? 33 କୋଟି। ଗୋମାତା ଦେଖିଲେ ପ୍ରଥମ ଭାବନା କ'ଣ ଆସେ? ମା। ଗୋ ସେବା ପାଇଁ ଆପଣ ପ୍ରଥମ କାର୍ଯ୍ୟ କେଉଁଠାରୁ ଆରମ୍ଭ କରିଥିଲେ? ଗୋ ଜାଗରଣ ଯାତ୍ରାରୁ। କେତେ ମସିହା ମନେ ଗୁରୁଜୀଙ୍କ ଅଛି? ସହିତ 2014 ମସିହାରେ, ଗୁରୁଜୀଙ୍କ ସହିତ 13-14 ମସିହା, 13 କି 14 ମୋର ଠିକ୍ ସେ ମନେ ପଡ଼ୁନି। କିନ୍ତୁ ଗୁରୁଜୀଙ୍କର ଓଡ଼ିଶା ଗୋ ଜାଗରଣ ଯାତ୍ରାରେ ମୁଁ ନିଜକୁ ସାମିଲ କରି ସେଇଠୁ ଗୋ ସେବା କାର୍ଯ୍ୟ। ଏକ ଶବ୍ଦରେ ଗାଈମାନେ? ଏକ ଶବ୍ଦରେ ଗାଈମାନେ ମା। ଓଡ଼ିଶାର ସବୁଠୁ ଭଲ ଗୋଶାଳା କେଉଁଠି ଅଛି? ହରିହରାନନ୍ଦ ଗୁରୁକୁଳ, ବାଲିଖାଇ, ପୁରୀ। ଗୋମାତାଙ୍କୁ ଗୀତ ନା ବନ୍ଦନା ପ୍ରିୟ? ଗୋମାତା ଉଭୟ ପ୍ରିୟ। ଯଦି ଗୋମାତା କଥା କହିପାରିଥାନ୍ତେ, ସେ କ'ଣ କହିଥାନ୍ତେ? କହିଥାନ୍ତେ, ହେ ମୋର ପୁତ୍ରମାନେ, ସୁଧୁରି ଯାଅ, ମୋ ପ୍ରତି ମାତୃଭାବ ଭିତରୁ ସଞ୍ଚରିତ କର। ଏକ ଦିନରେ ବେଶୀ କେତେ ଗାଈଙ୍କୁ ଆପଣ ଖାଇବାକୁ ଦେଇଥାନ୍ତି? ଏକ ଦିନରେ ଏମିତି ଅନେକ ସମୟରେ ଗୋ ଭଣ୍ଡାରା କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଉ। ଏମିତି ତ ପ୍ରାୟ 15, 20, 25 ଗୋମାତା ରାସ୍ତାରେ ଦେଖିଲେ ଆମେ ଦେଇଦେଉ। ଆଉ ପ୍ରତ୍ୟେକ ଦିନ ସେମିତି ସବୁବେଳେ କିଛି ଠିକ୍ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଭଣ୍ଡାରା ମାନଙ୍କରେ 400, 500 ଗୋବଂଶଙ୍କୁ ବି ଏକାବେଳକେ ଖାଇବାକୁ ଖାଦ୍ୟପେୟର ଦିଆଯାଇଛି। ବନ୍ଦୋବସ୍ତ କରାଯାଇଛି। ଆପଣଙ୍କ ଦୃଷ୍ଟିରେ ଗୋହତ୍ୟା ଅପରାଧ ନା କେଉଁ ପ୍ରକାର ଅପରାଧ? ଗୋହତ୍ୟା ଅତି ଭୟଙ୍କର ଅପରାଧ, ଯାହାର କୌଣସି ପ୍ରକାର କ୍ଷମା ନାହିଁ। ଗୋବିନ୍ଦ ନା ଗୋମାତା, କେଉଁଠାରୁ ପ୍ରେରଣା ଅଧିକ ମିଳିଥାଏ? ଗୋମାତାଙ୍କ ଠାରୁ ପ୍ରେରଣା। ଏକ ଗାଈର ଜୀବନ ରକ୍ଷା ପାଇଁ ଆପଣ କ'ଣ କରିବେ? ଦେଖ, ଗୋମାତାର ଜୀବନ ରକ୍ଷା ପାଇଁ ଆମେ ମନେକର ଦେଖୁଛୁ, ଆମ ଆଖି ଆଗରେ ଗୋଟେ ଗୋମାତାଙ୍କର ସଙ୍କଟରେ ଅଛନ୍ତି। ଗୋମାତାଙ୍କୁ ନେଇକିରି ଗୋଟେ କିଏ ସେ ଯାଉଛି ହତ୍ୟା କରିବା ଉଦ୍ଦେଶ୍ୟରେ, ସେ ଜାଗାରେ ଆମେ କୁଦି ପଡ଼ିକିରି ତାଠୁ ଗୋମାତାକୁ ଛଡ଼େଇବୁ, ପୋଲିସକୁ ଖବର ଦେବୁ ଆଉ ତା ନାଁରେ କେସ୍ ଦେବୁ। ଆଉ କ'ଣ, ବର୍ତ୍ତମାନ ବିଧାନ ଯାହା ଅଛି। ଆଉ ଅନ୍ୟଥା ଯଦି ସେଭଳିଆ କୌଣସି ପରିସ୍ଥିତି ନାହିଁ, ପୋଲିସକୁ ଖବର ଦେବାର ସମ୍ଭାବନା ନାହିଁ, କେଉଁ ଅପନ୍ତରା କ୍ଷେତ୍ର ବା ପାଖରେ ଫୋନ୍ ନାହିଁ କି କିଛି ନାହିଁ, ଖବର ଦେଇ ହେଉନି, ତାହେଲେ ଆମେ ଯୁଝିବୁ, ଲଢ଼ିବୁ, ଗୋମାତାକୁ ତାଠୁ ଛଡ଼େଇ ଆଣିବୁ। ଯଦି ତା ଭିତରେ ଜୀବନ ପଳେଇଲା, ପଳେଇବ। ଗୋଟେ ବାକ୍ୟରେ ସନାତନ ଧର୍ମ ଆଉ ଗୋ ସେବାର ସମ୍ପର୍କ? ଦେଖ, ଇଏ ସନାତନ ଧର୍ମ ଆଉ ଗୋ ସେବାର ସମ୍ପର୍କ ହେଲା ଦେହ ଆଉ ଦେହିର ସମ୍ପର୍କ ଭଳିଆ। ଗୋ ସେବା ହେଉଛି ଆତ୍ମା, ସନାତନ ଧର୍ମ ହେଲା ଶରୀର। ସର୍ବଶେଷରେ ଆମ ପୋଡ଼କାଷ୍ଟିଂ ଅତି ଉତ୍ତମ, ପ୍ରେରଣାପ୍ରଦ। ତେବେ ଆପଣଙ୍କୁ ଧନ୍ୟବାଦ ଦେବୁ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ। ଜୟ ଗୋମାତା, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ।